नमस्कार मोर स्वतंत्र उपस्थापन को स्वागत करुछ स्वागतिका बात्या फोनी को पूरी सारी एक मास हेले एबे भी बारी होई पड़ुछी सही तांडवर चिन्ह फोनी रो मासक परे केमिति अछंति विपन्न केमिति अछि गां गंडा एहा को नै हमर स्वतंत्र कार्यक्रम तथापि अंधार बात्या फोनी को पुरी एक मास हेले एबे भी तांडवर चिन्ह पुरी जिले में बारी होई पड़ुछि धीरे धीरे स्वाभाविक अवस्था फेरुवा पड़े ए जाए दूर हो पारे ना लोकों दुर्दशा विद्युत सेवा हेउ अबा पानी जल गाँ गाँव एबे भी नाना समस्या जर्जरित तो लोके जिले में 40% अंचल एबे भी अंधार रही अंटा सलखिबा चली संघर्ष ଫୋନିର ତାଣ୍ଡବ ପୁରୀ ଜିଲ୍ଲାରେ ଏବେ ବି ବାରି ହୋଇପଡ଼ୁଛି ପ୍ରଳୟକୁ ମାସେ ବିତିଯାଇଛି ହେଲେ ଏପର୍ଯ୍ୟନ୍ତ ବିପନ୍ନ ସଳଖି ପାରିନାହାନ୍ତି ଅଣ୍ଟା ଭିଟାମାଟି ବି ଉଜୁଡ଼ି ଯାଇଛି ଭଙ୍ଗାଘରୁ ସାଉଁଟିଛନ୍ତି ଜୀବନ ସେପଟେ ପ୍ରଶାସନ ଏକ ମାସ ଭିତରେ ଅନେକ ପୁନରୁଦ୍ଧାର କାର୍ଯ୍ୟ କରିଥିବା କହିଛି ଜିଲ୍ଲାର 11ଟି ବ୍ଲକରେ 3 ଲକ୍ଷ ଲୋକଙ୍କ ଘର ଭାଙ୍ଗିଯାଇଥିବା ବେଳେ 8 ଲକ୍ଷରୁ ଅଧିକ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି ସେପଟେ ପୀଡ଼ିତଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିବା ବେଳେ ଧୀରେ ଧୀରେ ପୁନରୁଦ୍ଧାର ପ୍ରକ୍ରିୟା ଜାରି ରହିଥିବା କହିଛନ୍ତି ଜିଲ୍ଲାପାଳ ସବୁ ରେଷ୍ଟୋରେସନ୍ ଅଲମୋଷ୍ଟ ହୋଇସାରିଲାଣି ୱେଦର ଇଟ୍ ଇଜ୍ ରୋଡ୍ ହେଉ କି ପାଣିର ହେଉ କି କମ୍ୟୁନିକେସନ୍ ଟେଲିକମ୍ୟୁନିକେସନ୍ର ହେଉ ଲେକିନ୍ ଇଲେକ୍ଟ୍ରିସିଟିର ଯେଉଁ ଇସ୍ୟୁ ଅଛି ସେଇଟା ଚାଲିଛି ଆମର ସବୁ ବ୍ଲକ୍ ସବୁ ଏନ୍ଏସି କଭର୍ ହୋଇଗଲାଣି और रूरल एरिया रे 11 केवी रो जो काम अछि सेटा मैसिव लेवल रे चल जी और आशा अछि बहुत शीघ्र गां गळी लोको को करंट मिली पारिबो फोनी रे सबुठ बेसी प्रभावित होछि वैद्युतिक उपकरण पुनरुद्धार एक चैलेंज थिले बि जोरसरे चली छि काम युद्धकालीन भितिरे पुरी शहर छडा विभिन्न ब्लॉक रे विद्युत संयोग चली छि सेपटे पर्यटन विभाग भी बेस स्वाभाविक होछि जून 15 सुधा पूरी बेड़ाभूमि स्वाभाविक होई जीवो बोली कहिसेंती पर्यटन अधिकारी वर्तमान लाइट हो बा पानी हो सेटा सब सुविधा हो गेलानी सेमती कोणार्क रे भी आरंभ हो गेलानी हमर बुलीबा नंदनकानन मध्य आरंभ होलानी तेणु आम पाखापाखी डेस्टिनेसन रघुराजपुर हो सा चिलिका लेक हो से बुलवाक जावाक आरंभ कले तेणु आम मैक्सीम 15 तारीख सुधा प्राय सब होटेल कार्यक्रम होमान कर रूराल जो ब्लक हेडक्वाटर मानक जो आम डिजन रेलांग है कणास है ब्रह्मगिरी है सेक्शन हेडक्वाटर है विभिन्न बजार एरिया सब कभर कर गाँ मान द्रुतगति में बर्तमान विद्युत संयोग चली फोनी तांडव नड़िया चाष पान चाष सहित पनीपरिया चाष उजुड़ी जाता बेले कलाकार पेट पाटणा उज्जीवन जीविका उपरे मध्ये प्रभाव पड़ी मासे पूरी थिले भी मनरु लिभि पारुनी फोनी रो तांडव ए गरम जो घरे ते रही जरी ऊपर पालो पड़ जी ताते की बेसी नाइन फैन नाही किछ सुविधा नाही हो पिलाने सो न दे की किछ नाही खाए नाही पिए नाही किछ नाही हो फोनी परे घर द्वार समथिंग प्राय भांगी जाई छी कार आजबेस्ट उड़ जाई छी छप्पर भांगी जाई छी घर भी माटी मिसी जाई छी तो पालो पके की ता रहुसंती आउ जो आमर मंगलांग मंडप अछि तापर पालो पके की राति रे पिलाने सोउसंती आउ बहुत झाड़ा बांती भी हेगलानी पिलानों को बात्या फनीर एक मास परे भी सुधरी पारिनी लोकों जीवन एवं भी आप देखिपे विपन्न माने भंगा घर को सजाड़ उजुड़ी जाकर जीवन जीवा को पुणि थे से अंटा सड़कुं एभली अवस्था खाली यही गोटे जोड़िए घर नुहे एभली पुरी सहर में अनेक बस्ती हो गाँ हो एमती व्यवस्था से रही से दुख प्रकाश कर स्वाभाविक हो पार घर चलचंचल हो पार पुणि से खुशी से जीवन जापन करेंगे ताकने से चिंतार और से अपेक्षा कर प्रशासन सहायता और केवे से पुणि थे ठिया हो पारे और खुशी से जीवन जापन करेंगे पूरी कैमेरामैन अमरेन्द्र मिश्र अक्षय मिश्र न्यूज 18 ओडिया बात्या फोनी को आर भितरे मासे पूरी जाइछि एबे भी लोक माने अपेक्षा करि रहछन्ति केबे मिलिबो सेमानकु सहायता काहेकि ना जीवन अछि किंतु जीविका नाही
ମୁଣ୍ଡ ଗୁଞ୍ଜିବାକୁ କେଉଁଠି ଘର ନାହିଁ ତ ଲୋକମାନେ କିଭଳି ଭାବରେ ବିଦ୍ୟୁତ୍ ନଥିବାରୁ ହନ୍ତସନ୍ତ ହେଉଛନ୍ତି। ଇଏ ହେଉଛି ଗ୍ରାଉଣ୍ଡ ଜିରୋ ରିପୋର୍ଟ ଆପଣମାନେ ଦେଖୁଥିଲେ। ଏ ସମ୍ପର୍କରେ ଅଧିକ ଆମେ ଆଲୋଚନା କରିବା। ପ୍ରକୃତରେ ଗ୍ରାଉଣ୍ଡ ରିଆଲିଟି ବର୍ତ୍ତମାନ ଯେଭଳି ଭାବରେ କ'ଣ ରହିଛି, ମାସେ ପରେ ବି ସ୍ଥିତିରେ ଆସିପାରିନି ସୁଧାର, ଲୋକମାନେ କିଭଳି ହନ୍ତସନ୍ତ ହେଉଛନ୍ତି, ଆଲୋଚନା ପାଇଁ ବର୍ତ୍ତମାନ ମୁଁ ଷ୍ଟୁଡ଼ିଓରେ ଅଛନ୍ତି ସାମାଜିକ କର୍ମୀ ଜିତେନ୍ଦ୍ର ସୁନ୍ଦରାୟ। ଶ୍ରୀଯୁକ୍ତ ସୁନ୍ଦରାୟ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେଭଳି ଭାବରେ ବାତ୍ୟା ଫୋନିକୁ ମାସେ ପୁରି ଯାଇଛି, କିନ୍ତୁ ଏବେ ବି ଦେଖିବା କି ମାସେ ପରେ ବି ସ୍ଥିତିରେ ସୁଧାର ଆସିପାରିନାହିଁ। ଆପଣ ଦେଖନ୍ତୁ, ବିଶେଷ କରିକି ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ପୁରୀ ଜିଲ୍ଲା। ପୁରୀ ଜିଲ୍ଲାରେ ଦେଖିବା କି ଆଜି ବି ଯେଉଁ ଅନେକ ଗାଁ ରହିଛି ପୁରା ଅନ୍ଧାର ଭିତରେ ରହିଛି, ବିଦ୍ୟୁତ୍ ସଂଯୋଗ କରାଯାଇପାରିନାହିଁ। ରାସ୍ତାଘାଟ କଥା କୁହନ୍ତୁ, ସ୍କୁଲ, ତା ସହିତ ଅଙ୍ଗନବାଡ଼ି କେନ୍ଦ୍ର, ସ୍ୱାସ୍ଥ୍ୟ କେନ୍ଦ୍ର, ସବୁ କିଛି ବର୍ତ୍ତମାନ ବିପର୍ଯ୍ୟସ୍ତ। ମାସେ ପରର ଚିତ୍ରକୁ ଆପଣ କିଭଳି ବର୍ଣ୍ଣନା କରିବେ, ବିଶ୍ଳେଷଣ କରିବେ? ଦେଖନ୍ତୁ, 43 ବର୍ଷ ପରେ ଏ ସମର ସାଇକ୍ଲୋନ୍ ହେଇଛି ମେ 3 ତାରିଖରେ 2019ରେ ଆମେ ଯେଉଁଟାକୁ ଭୋଗିଲେ। 180-200 କିଲୋମିଟର ବେଗରେ ପବନ ବହିଲା, ଯାହାଫଳରେ ଆମେ ମାନେ ପାଖାପାଖି ଆମେ ଦେଖିଲେ ଯଦି ଦେଖାଯିବ 18,000 ଗାଁ, 169 ବ୍ଲକ୍ ଆଉ 52 ଅର୍ବାନ୍ ଲୋକାଲ୍ ବଡ଼ିଜ୍ ଆଉ 14 ଡିଷ୍ଟ୍ରିକ୍ଟରେ ଇଏ ପୁରା କ୍ଷତିଗ୍ରସ୍ତ କରେଇଲା। ଏବଂ ବିଶେଷ କରି ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ସେଇ ଭୁବନେଶ୍ୱର ଅଞ୍ଚଳ, ଭୁବନେଶ୍ୱରରେ ଏଇଟା ପୁରା କ୍ଷୟକ୍ଷତି କଲା। ଏବଂ ଆପଣ ଜାଣିଛନ୍ତି ଯେ 64 ଜଣ ଏଥିରେ ମରିଛନ୍ତି। ଏବଂ ଆମେ ଯଦି ଦେଖିବା, ଆମେ ପୁରା ଯେଉଁ ପ୍ରଥମରୁ ଇଭାକୁଏସନ୍ରେ ଆରେ ପାରଙ୍ଗମ, ପ୍ରି ଡିଜାଷ୍ଟର ମ୍ୟାନେଜମେଣ୍ଟଟା ଆମର ବହୁତ ବଢ଼ିଆ ହେଇଛି, ଭଲ ହେଇଛି ପ୍ରି ଡିଜାଷ୍ଟର ମ୍ୟାନେଜମେଣ୍ଟ, ଯେଉଁଥିରେ ଇଭାକୁଏସନ୍ କରିକି ସାଇକ୍ଲୋନ୍ ସେଲ୍ଟରକୁ ନେଇକି ଆସି ଆମେ ତାକୁ ଲୋକମାନଙ୍କୁ ରଖିଲୁ, ସେଥିପାଇଁ ମଧ୍ୟ ପ୍ରଶଂସା ପାଇଛନ୍ତି, ରାଜ୍ୟ ସରକାର ପ୍ରଶଂସା ପାଇଛନ୍ତି। କିନ୍ତୁ ଆମେ ଟିକେ ଆହୁରି ତ୍ୱରାନ୍ୱିତ ହେବା କଥା ପୋଷ୍ଟ ଡିଜାଷ୍ଟର ଫନି। ଆମେ ଯେମିତି ପୂର୍ବରୁ ଚିନ୍ତା କଲେ, ଲୋକମାନଙ୍କୁ ଥଇଥାନ କଲେ, ପାଖାପାଖି 15 ଲକ୍ଷ ଲୋକଙ୍କୁ ଥଇଥାନ କରାଗଲା ବାତ୍ୟା ଆଶ୍ରୟସ୍ଥଳୀକୁ, ସେମାନଙ୍କୁ ମଧ୍ୟ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଗଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତିକି ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ କରାଯିବା କଥା ବାସ୍ତବରେ ସେମିତି କରାଯାଇଛି କି? ଆପଣ ତ ନିଜେ ଯାଇଛନ୍ତି ଗ୍ରାଉଣ୍ଡକୁ, ଦେଖିଛନ୍ତି ପୁରୀ ଜିଲ୍ଲାର ଯେଉଁ ବ୍ଲକ୍ ଗୁଡ଼ିକ ରହିଛି, କୃଷ୍ଣପ୍ରସାଦ ବ୍ଲକ୍ର ବିଭିନ୍ନ ଗାଁ ଯାଇଛନ୍ତି ଏବଂ ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଯାଇଛନ୍ତି, ସ୍ଥିତି ପରଖିଛନ୍ତି, ପ୍ରକୃତରେ ସେ ଯେଉଁ ଅଞ୍ଚଳରେ କିଛି ପରିବର୍ତ୍ତନ ଆସିପାରିଛି କି? ଦେଖନ୍ତୁ, ଆ ଭିତରେ ସରକାରଙ୍କ ତରଫରୁ ଯେଉଁ 50 କେଜି ଚାଉଳ ଏବଂ 2000 ଟଙ୍କା ଯେଉଁ କାର୍ଡ଼ ହୋଲ୍ଡର ଅଛନ୍ତି ସେମାନଙ୍କୁ ଦିଆହେଇଛି, ପଲିଥିନ୍ ଦିଆହେଇଛି କିଛି ଜାଗାରେ, ଏବଂ ଦେଖାଯାଇଛି ଯେ ଆମେ ସବୁ ଜାଗାରେ ଦେଖିଛୁ ଯେଉଁ ପୋଷ୍ଟ ଫନି ମ୍ୟାନେଜମେଣ୍ଟଟାରେ ଆହୁରି ତ୍ୱରାନ୍ୱିତ ହେବା କଥା। ସେଇଟାରେ ଟିକିଏ କାଇଁ ମୋତେ ସ୍ଲୋ ଲାଗିଲା, ମୋତେ ଟିକିଏ ଆହୁରି ତ୍ୱରାନ୍ୱିତ ହେଇଥିଲେ ଆହୁରି ବଢ଼ିଆ ହେଇଥାନ୍ତା, ଖୁବ୍ ଶୀଘ୍ର ଆମେ କାମ କରିପାରିଥାନ୍ତେ। ଅବଶ୍ୟ ଏତେ ଗୁଡ଼ିଏ ଇନଫ୍ରାଷ୍ଟ୍ରକ୍ଚର, ଇଲେକ୍ଟ୍ରିକାଲ ଇନଫ୍ରାଷ୍ଟ୍ରକ୍ଚର ଠାରୁ ଆରମ୍ଭ କରି ଯେମିତି ସ୍କୁଲ ଇନଫ୍ରାଷ୍ଟ୍ରକ୍ଚର ଠାରୁ ଆରମ୍ଭ କରି କଲେଜ ଇନଫ୍ରାଷ୍ଟ୍ରକ୍ଚର ଠାରୁ ଆରମ୍ଭ କରି ସବୁ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ବର୍ତ୍ତମାନ ଯେଉଁଗୁଡ଼ାକ ଆଜବେଷ୍ଟସ୍ ଆଉ ଚାଳ ଥିଲା ସେ ପୁରା ଭାଙ୍ଗିକରି ପଡ଼ିଛି। ତେଣୁ ଏଇ ଯେଉଁ ଦେଖନ୍ତୁ, ଆସନ୍ତା ଜୁନ୍ 19ରେ ସ୍କୁଲ ସବୁ ଖୋଲିଯିବ, ସ୍କୁଲ ଖୋଲିଲା ବେଳକୁ ସ୍କୁଲ ଆମେ ଯଦି ସେଇ ପ୍ରିପେୟାର ଆମେ ପ୍ରସ୍ତୁତ ନଥିବା ସ୍କୁଲରେ ପିଲାମାନଙ୍କୁ ଆଣିକି ପଢ଼େଇବା, ଆଉ ମାତ୍ର 15 ଦିନ ଭିତରେ ଆମେ ପ୍ରସ୍ତୁତ କି? ମୋତେ ଲାଗୁଛି ଏଇଟାରେ କମି ରହିଯାଇଛି, ପିଲାମାନେ ପିଲାମାନଙ୍କର ବହି ନାହିଁ, ଡ୍ରେସ୍ ନାହିଁ, ପିଲାମାନେ ଯଦି ଅନ୍ୟ କେଉଁଠି ପଢ଼ିବେ ତାଙ୍କର ପ୍ରୋଟେକ୍ସନ୍ କଥା ଉଠୁଛି, ପ୍ରୋଟେକ୍ସନ୍ କେମିତି ଭାବରେ ହେଇପାରିବ, ନ୍ୟୁଟ୍ରିସନ୍ କଥା ଯଦି ଉଠେ, ମଧ୍ୟାହ୍ନ ଭୋଜନ କଥା କେମିତି ଖାଇପାରିବେ, ଏଇ ଯେଉଁ ଜିନିଷକୁ ଦେଖିଲେ ଆମେ ବର୍ତ୍ତମାନ ସୁଦ୍ଧା କମି ଅଛି ଏବଂ ଆହୁରି ତ୍ୱରାନ୍ୱିତ ହେବା ଦରକାର ସେ କାମକୁ। ସ୍କୁଲ ଗୁଡ଼ାକ କେମିତି ସ୍କୁଲ ମଧ୍ୟ ଦେଖିବା କି ଭାଙ୍ଗି ପୁରା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଯାଇଛି, ତ ସେଠି ତ ଯେମିତି କୁହାଯାଇଛି କି ବିଭାଗୀୟ ଅଧିକାରୀମାନେ କହିଛନ୍ତି କି ଆଉ କିଛି ଆମେ ଅଲ୍ଟରନେଟିଭ୍ ବ୍ୟବସ୍ଥା କରିବୁ, ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ସେଠାରେ ପାଠ ପଢ଼ାଯିବ, କିନ୍ତୁ ଏଇ ଯେଉଁ କ୍ଷୟକ୍ଷତି ହେଉଛି, ଉଚ୍ଚଶିକ୍ଷା ବିଭାଗ କଥା କହିବା କି 29,600 ଏବଂ ଗଣଶିକ୍ଷା ବିଭାଗର ଯେଭଳି ଭାବରେ 1,94 ଲକ୍ଷ ଟଙ୍କା କ୍ଷୟକ୍ଷତି ହେଉଛି, ତ ଏଇ ଯେଉଁ ଏତେ ପରିମାଣର କ୍ଷୟକ୍ଷତି ହେଉଛି ଆପଣ ତ କିଭଳି ଦେଖୁଛନ୍ତି, ଆପଣ ଭାବନାରେ ଗୋଟେ ବଡ଼ ଗୋଟେ କ୍ଷୟକ୍ଷତି ହେଉଛି? ମୁଁ ଦେଖୁଛି ଯେ ଆଗକୁ ଆମେ ଯେଉଁ ଏବେ ଅଣ୍ଟା ସଳଖିବା, ଯେଉଁ ପାଖାପାଖି 10 ବର୍ଷ ତଳକୁ ଆମେ ଯେଉଁ ଚାଲିଗଲା ଭଳିଆ ଲାଗୁଛି, ଯେ ଆମେ ସେଇ ଇନଫ୍ରାଷ୍ଟ୍ରକ୍ଚରକୁ ଆଉ ଥରେ ପୁନରୁଦ୍ଧାର କରିକିରି, ରିକନଷ୍ଟ୍ରକ୍ସନ୍ ପୁନର୍ଗଠନ କରିକିରି ତାକୁ ଆଗେଇବା,
ଏଇଟା ଗୋଟେ ଭାରି କଷ୍ଟକର ବ୍ୟାପାର ଏବଂ ତାକୁ କେମିତି କରିବା ସେଇଟା ଗୋଟେ ସମ୍ମିଳିତ ଉଦ୍ୟମ ଦରକାର। ସେଥିରେ ସମ୍ମିଳିତ ଉଦ୍ୟମ ନହେଲେ ହେଇପାରିବ ନାହିଁ। ସେକେଣ୍ଡ କଥା ହେଲା ଯେଉଁ ପିଲାମାନଙ୍କର ଯେଉଁ ଅଙ୍ଗନବାଡ଼ିରେ ପଢ଼େଇବେ ଅନ୍ୟ ଜାଗାରେ ପଢ଼େଇବେ କହୁଛନ୍ତି, ପିଲାମାନଙ୍କର ପ୍ରୋଟେକ୍ସନ୍ କଥାଟା ଉଠୁଛି ସେଠି, ପ୍ରୋଟେକ୍ସନ୍ କେମିତି ପିଲାମାନଙ୍କର ହେଇପାରିବ। ସେକେଣ୍ଡ କଥା ହେଲା ନ୍ୟୁଟ୍ରିସନ୍, ମଧ୍ୟାହ୍ନ ଭୋଜନ କେମିତି ଖାଇବେ, ମଧ୍ୟାହ୍ନ ଭୋଜନ କେଉଁଭଳି ଭାବରେ ସେଠି ପରଷାଯିବ, ଏବଂ ବହିପତ୍ର ଡ୍ରେସ୍ ସେମାନଙ୍କର ନାହିଁ ସେମାନଙ୍କୁ କେମିତି ଦିଆଯାଇପାରିବ, ଏବଂ ସେମାନେ ମାନସିକ ଭାବରେ ମତେ ଲାଗୁଛି ଅନ୍ୟ ଜାଗାରେ ପଢ଼େଇଲେ ଅନ୍ୟ ସ୍କୁଲ ଠାରୁ ଛାଡ଼ିକରି ଅନ୍ୟ ଜାଗାରେ କଲେ ସେଇ ଶୈକ୍ଷିକ ପରିବେଶ ମିଳିବ ନାହିଁ। ଏବଂ ସେଇ ଶୈକ୍ଷିକ ପରିବେଶକୁ ଆଣିବା ପାଇଁ ଯଦି ଆମେ ସ୍କୁଲକୁ ରିପେୟାରିଂ କରିବା, ସ୍କୁଲ ଗୁଡ଼ିକ ଆହୁରି ରିକନଷ୍ଟ୍ରକ୍ସନ୍ ଗଠନ କରିଦେଇପାରିବା ତାହେଲେ ଆମେ ହୁଏତ କରାଯାଇପାରେ, କିନ୍ତୁ ସ୍କୁଲକୁ ମତେ ଲାଗୁଛି ଏଇ ଯେଉଁ ପୁନର୍ଗଠନ କାର୍ଯ୍ୟକ୍ରମ ଆହୁରି ତ୍ୱରାନ୍ୱିତ ହେଇ ସ୍କୁଲ ଯଦି ଗଢ଼ି ଉଠିବ, ସ୍କୁଲକୁ ରିପେୟାରିଂ କରାଯାଇପାରିବ ତାହେଲେ ଯାଇକରି ହେଇପାରିବ। ନଚେତ ଅନ୍ୟ ଜାଗାରେ ପଢ଼େଇଲେ ମୋର ପ୍ରୋଟେକ୍ସନ କଥାଟା ଗୋଟେ ବଡ଼ କ୍ୱେଶ୍ଚିନ୍ ମାର୍କ। କେଉଁଠି ଅସୁବିଧା ରହୁଛି? ଗୋଟେ ପଟେ ଜିଲ୍ଲାପାଳ ମଧ୍ୟ ବଦଳିଲେ ଏବଂ ଜଣେ ଯୁବ ଅଫିସରଙ୍କୁ ନିଯୁକ୍ତି ଦିଆଗଲା ପୁରୀରେ, କିନ୍ତୁ ଯେମିତି ପୁରୀବାସୀ ପ୍ରକୃତରେ ଗ୍ରାଉଣ୍ଡ ରିଆଲିଟି ଅଲଗା କିଛି କହୁଛି, କାହିଁକିନା ଲୋକଙ୍କ ପାଖରେ ବିଜୁଳି ସେବା ପହଞ୍ଚି ପାରିନାହିଁ, ପୁରା କିଟମିଟ ଅନ୍ଧାର ଭିତରେ ରହୁଛନ୍ତି, ସନ୍ଧ୍ୟା ହେଲେ ପୁରା ଅନ୍ଧାର, ତ ଗାଁ ଗାଁରେ ପହଞ୍ଚିନି, ଏବେ ବି ଗଛ ମଧ୍ୟ ରାସ୍ତାରେ ପଡ଼ିଯାଉଛି, ରାସ୍ତା ବିପର୍ଯ୍ୟସ୍ତ ହୋଇପଡ଼ିଛି, ପ୍ରକୃତରେ ଏଭଳି ଗୋଟେ କେଉଁଠି ଅସୁବିଧା ରହୁଛି, କେଉଁଠି ତ୍ରୁଟି ରହୁଛି ବୋଲି ଆପଣ ଭାବୁଛନ୍ତି? ମୋର ତ ଲାଗୁଛି ଆହୁରି ଉପଯୁକ୍ତ ଭାବରେ କେମିତି ଆମେ ଏକାଠି ମିଶିକିରି କାମ କରିପାରିବା ଏବଂ ପୁନର୍ଗଠନରେ ସହଯୋଗ କରିପାରିବା। ଯୁବଗୋଷ୍ଠୀ ଯେଉଁ ଅଛନ୍ତି ଗାଁ ଗହଳିରେ ଯେଉଁ ଯୁବଗୋଷ୍ଠୀ ଅଛନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରିବି ସେମାନେ ସରକାରଙ୍କ ସହିତ ବା ଅନ୍ୟ ଅନୁଷ୍ଠାନମାନଙ୍କ ସହିତ ସେମାନେ ସହଯୋଗ କରନ୍ତୁ। ଯେଉଁ ଧର ଯେଉଁ ଇଲେକ୍ଟ୍ରିସିଟି ହେଲା ସହଯୋଗ କରନ୍ତୁ, ଯାହାଫଳରେ ସେମାନେ ସେ ଇଲେକ୍ଟ୍ରିସିଟି କାର୍ଯ୍ୟକ୍ରମଟା ତ୍ୱରାନ୍ୱିତ ହୋଇପାରିବ, ଖୁଣ୍ଟ ଉଠିପାରିବ। ଗଛ ପଡ଼ିବା, ଯେଉଁଠି ଗଛ ପଡ଼ିବା ସେ କାର୍ଯ୍ୟକ୍ରମରେ ଗୋଟିଏ ଅଭାବ ରହିଛି, ସ୍କିଲ୍ଡ ମ୍ୟାନ୍ ପାୱାର ନାହାନ୍ତି। ଯେମିତି ଗଛ କଟର କାଟିବା ପାଇଁ ସ୍କିଲ୍ଡ ମ୍ୟାନ୍ ପାୱାର ନାହାନ୍ତି, ପ୍ରତି ଗାଁରେ ଯଦି ସ୍କିଲ୍ଡ ମ୍ୟାନ୍ ପାୱାର ଥାନ୍ତେ ତାହେଲେ ଗଛ କାଟିବା ପାଇଁ ସୁବିଧା ହୁଅନ୍ତା। ସେ ସ୍କିଲ୍ଡ ମ୍ୟାନ୍ ପାୱାର ନାହାନ୍ତି, ଗଛ କଟରଟିକୁ ଯେତେବେଳେ କାଟୁଛନ୍ତି ବରଗଛରେ ଗୋଟେ କଟର କାଟିଲା ବେଳେ ସେ ଅଠା ଲାଗିକିରି ନଷ୍ଟ ଇଏ ହେଇଯାଉଛି, ତା ଚେନ୍ଟା ଖରାପ ହେଇଯାଉଛି, ତେଣୁ ସେ ଜିନିଷ ଗୁଡ଼ିକ ଜାଣିନାହାନ୍ତି, ଯେଉଁଟା ଟେକ୍ନିକାଲ ଜିନିଷ ଯେଉଁଟାକ ଜାଣିବା ନିହାତି ଦରକାର। ଏବଂ ପରବର୍ତ୍ତୀ ସମୟରେ ଆମେ ଯାହା ତ କଲେଣି ଏବେ ଦେଖିଲେଣି, ପରବର୍ତ୍ତୀ ସମୟରେ ତା ଉପରେ ଟ୍ରେନିଂ ଦେବା ଦରକାର ୟୁଥ ମାନଙ୍କୁ, ଯେଉଁ ଗୁଡ଼ାକ ୟୁଥ ମାନେ ସବୁବେଳେ ଦେଖିବେ କି ପ୍ରାକୃତିକ ବିପର୍ଯ୍ୟୟ ଲାଗି ରହୁଛି ଓଡ଼ିଶାକୁ। ଆପଣ ଆମେ ବଡ଼ ବାତ୍ୟା ଦେଖିଥିଲେ 1999 ମହାବାତ୍ୟା ଦେଖିଥିଲେ, ତାପରେ ଫାଇଲିନ୍ ଦେଖିଲେ, ହୁଡ଼ହୁଡ଼ ଦେଖିଲେ, ତିତ୍ଲି ଦେଖିଲେ, ଏବେ ବିରଳ ବାତ୍ୟା ଫୋନି ଯିଏକି ମେ ମାସରେ ଆସିଥିଲା ଏବଂ ପୁରା ଝାରଖାର କରିଦେଲା ପୁରୀ ଭୁବନେଶ୍ୱର ଏବଂ ବିଭିନ୍ନ ଯେଉଁ ଖୋର୍ଦ୍ଧା ଅଞ୍ଚଳକୁ ଦେଖିବା, ତ ଆ ଭିତରେ ଆମେ କ'ଣ ପ୍ରକୃତରେ ଲେସନ୍ ପାଉଛେ, କାହିଁକିନା ଆମେ ଲୋକଙ୍କୁ ଥଇଥାନ କରିଦେଉଛେ, ବାତ୍ୟା ଆଶ୍ରୟସ୍ଥଳୀକୁ ନେଇଯାଉଛେ, କିନ୍ତୁ ପରବର୍ତ୍ତୀ ସମୟରେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ସାମ୍ନାକୁ ଆସୁଛି, ତାକୁ କିଭଳି ଭାବରେ ମୁକାବିଲା କରାଯିବ ସେଇଟା ଗୋଟେ ଆପଣ ଭାବୁନାହାନ୍ତି ଗୋଟେ ବଡ଼ ଦାୟିତ୍ୱ ରହିଛି ବର୍ତ୍ତମାନ? ନିଶ୍ଚିତ ଭାବରେ, କାରଣ ଇଭାକୁଏସନ୍ ପ୍ରି ଡିଜାଷ୍ଟରରେ ଆମେ ଇଭାକୁଏସନ୍ କରିଦେଉଛେ, ଲୋକଙ୍କର ମୂଲ୍ୟବାନ ଜୀବନ ସୁରକ୍ଷିତ ହୋଇ ରହିପାରୁଛି, କିନ୍ତୁ ପୋଷ୍ଟ ଡିଜାଷ୍ଟର କଥା ଯେତେବେଳେ ଉଠୁଛି, ଆମେ ଗଛ କାଟିବା ଠାରୁ ଆରମ୍ଭ କରି ଘର ଯେଉଁ ଭାଙ୍ଗିଛି ତାକୁ କେମିତି ଉଠେଇବେ, ବର୍ତ୍ତମାନ ଆଜବେଷ୍ଟସ୍ ଘର କୁହନ୍ତୁ, ଛାତ ଚାଳ ଘର କୁହନ୍ତୁ, ସେସବୁ ପୁରା ଭାଙ୍ଗିକି ନଷ୍ଟ ହୋଇଯାଇଛି। ବିଶେଷ ଭାବରେ ବିଭିନ୍ନ ଗୋଷ୍ଠୀ ଯଦି ଦେଖିବେ, ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକମାନଙ୍କର ଯେମିତି ତାଙ୍କର ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବେ, ଆମେ ଆସିବା ଏ ସମ୍ପର୍କରେ ମଧ୍ୟ ଆଲୋଚନା କରିବା, ପ୍ରକୃତରେ ଅନେକ ଗୁଡ଼ିଏ ପଦକ୍ଷେପ ଆହୁରି ମଧ୍ୟ ନେବାର ଆବଶ୍ୟକତା ରହିଛି, କାହିଁକିନା ବାତ୍ୟାକୁ ମାସେ ପୁରି ଯାଇଛି ଆରି ଭିତରେ। ତେବେ ପ୍ରବୀର ପ୍ରଧାନ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି, ଡେଲାଙ୍ଗ ବ୍ଲକର ଖେଲାଉରୁ ପଞ୍ଚାୟତରୁ ଅଛନ୍ତି, ସିଧାସଳଖ ଯିବା ପ୍ରବୀରଙ୍କ ପାଖକୁ। ପ୍ରବୀର, ଆଜି ଦେଖିବେ କି ଯେଭଳି ଭାବରେ ବାତ୍ୟା ଫୋନିକୁ ଗତକାଲି ମାସେ ପୁରିଯାଇଛି, କିନ୍ତୁ ଏବେ ବି ଚିତ୍ର ଦେଖିବେ କି କୌଣସି ପ୍ରକାର ସୁଧାର ଆସିପାରି ନାହିଁ, ବିଶେଷ କରି ଗ୍ରାମାଞ୍ଚଳ କଥା ଯଦି ଆଲୋଚନା କରିବା, ବାତ୍ୟା ପରଦିନ ଆପଣ ଯାଇଥିଲେ ଗ୍ରାଉଣ୍ଡ ରିଆଲିଟି ଚେକ୍ କରିଥିଲେ ଏବଂ ତମାମ ଚିତ୍ର ଦର୍ଶକମାନଙ୍କ ନିକଟରେ ପ୍ରବୀର ଆପଣ ପହଞ୍ଚାଇଥିଲେ, ତ ମାସେ ପରେ ପ୍ରବୀଣ ଆପଣ ସେଠାକାର କ'ଣ ଦେଖୁଛନ୍ତି, ତାଜା ଚିତ୍ର ସ୍ଥିତିରେ କିଛି ସୁଧାର ଆସିପାରିଛି କି? ଦେଖନ୍ତୁ, ମାସେ ପରେ ବି ସ୍ଥିତି ସେଭଳି କୌଣସି ସୁଧାର ଆସିନାହିଁ। ଆମେ ପୂର୍ବରୁ ଦେଖିବେ ଆପଣ ଡିସ୍କସନ୍ କରୁଥିଲେ ଯେଉଁଟାକି ଏଜୁକେସନ୍ ଉପରେ, ଶିକ୍ଷା ଉପରେ, ଆପଣ ଦେଖିବେ
पूरी जिला जो जो शिक्षा व्यवस्था संपूर्ण भाव भुशुड़ी पड़ी स्कूल रो आजबेस्ट उड़ी जाए घर गुड़िक भांगी जाए पूरा इनफ्रास्ट्रक्चर पूरा फनी जो इनफ्रास्ट्रक्चर पूरा बिगड़ जाए आप देखो मो कैमेरा पर्सन कह ये हूँ डेलांग ब्लक जो रही डेलांग ब्लक खेलाउर पंचायत गोटे स्कूल आप देखिपुट संपूर्ण भाव भित्तिमि बिगड़ जाए नष्ट हो जाए आप देखते जो आजबेस्ट संपूर्ण भाव नष्ट हो जाए घर जो थिला जो कांथर घर ये षठ आरंभ कर दशम श्रेणी पिलाने पाठ पढ़ुते कि पूरा स्कूल बिगड़ जाए बड़ कथा रज पर जोबले स्कूल खोल से पिला पाठ पढ़े केमी पिला भविष्य पूरा संपूर्ण भाव अंधकार भितर को ठेली यह कथा कोईपर कितु संपूर्ण भाव स्थित एवं बिगड़ सुधुरी ना कौन प्रकार लोक गाँव को एपर्त इलेक्ट्रिसिटी पहुँची ना लोकों पाखे रिलीफ पहुँची पारिना स्कूल गुड़िक देखते जो भाव पूर्व डिस्कसन करुते स्टूडियो डिस्कसन से कि भाव स्कूल स्थित रही कैमेरा पर्सन देखते कि पचार बुझा कि गाँव रही लोक अच्छा जो मैंने कहे कौन समस्या रही है मसक पर स्थित केमी रही गाँव में आज्ञा मसक पर स्थित केमी रही गाँव में आज्ञा मसक पर स्थित गाँव में कौन प्रकार समस्या सुधुरनी रिलीफ ठीक रे भी पहुँचनी ता सहित आमर इलेक्ट्रिक व्यवस्था एपर्त संपूर्ण भाव भुशुड़ी पड़ी जहाँकि मसला इलेक्ट्रिक एपर्त आसी ना बोध हुए आउ केते दिन जीवो ता भी आमको अजना ओके जड़े झील अच्छा जो ये स्कूल में पाठ पढ़ुते पचार बुझा जो स्कूल तार नष्ट हो जाए कौन कर झील कौ कौ श्रेणी पाठ पढ़ु एवं कौन कर बर्तमान ष्ठ श्रेणी पाठ पढ़े आम बड़ा सुंदर भाव जीवन कटाऊ आम स्कूल भांगी जाने दुख भोग कर स्कूल तो छात उड़ी जाए पूरा आम भावु स्कूल जिते जाए भी रज पर ठीक है जाऊ से आम जहाँ भी गोटे करवा निहांती दरकार निश्चित देखो पिला माने भी कहते कि रज जेहेतु रज पर स्कूल खोल तेरे रज पूर्व स्कूल जो मरामति कर पिला पाठ पढ़े आज्ञा गाँव स्थित केमती अच्छे इलेक्ट्रिक फिर आसला आउ गाँव जहाँ रिलीफ फिलीफ पहुँच ठीक से पहुँची रिलीफ आज ठीक से पहुँच पार्नी तापर इलेक्ट्रिक व्यवस्था भी हो पार नहीं आज पर्यटन तापर केते दिन जीव किसी कल्पना भी करहुनि तापर स्कूल रो अवस्था या पिलामने रज पर स्कूल खोलने केमती पाठशाठ पढ़े से कथा भी आम मैंने चिंता करुचु बर्तमान कौन केमी कौन मैं घर तो सब उड़ी जाइए कौन केमी बर्तमान चलते बुढ़ा लोक से पढ़ु पहुँचा ओके आज्ञा कौन करेंगे स्कूल तो बिगड़ भांगी जाए तो इलेक्ट्रिफिकेशन पहुँची पारे ना जहाँ जो चाल छप वर्ष बुड़ी केमी कौन चलते बर्तमान केमी कौन आज चलो सेमती तो दुख अवस्था बारंडा बारिद्वार एमती पड़ी दुख अवस्था आँ कर चलो देखिपारत स्कूल कथा आम आलोचना होता स्टूडियो डिस्कसन आलोचना होता केमी रही पूरीर पूरी जिलार स्कूल अवस्था ये ही तार ज्वलत उदाहरण कि देखुं पूरा उड़ी जाए छात रही आजबेस्ट उड़ी जाए घर प्रति कांथ नष्ट हो जाए उदाहरण आदि रज पर स्कूल खोल तेरे पिला पाठ पढ़े केमी पिला आसबे जदि स्कूल को तेरे पिला रे केमी एटी तो संपूर्ण भाव कौन भितर को जवा संभवपर नु आप देखते कि आजबेस्ट भांगी पड़ी तार गुड़िक सब नष्ट एभर अवस्था पिला पाठ पढ़े कि उठी प्रश्न केवल शिक्षा व्यवस्था नुह आप देखते संपूर्ण भाव इलेक्ट्रिफिकेशन कथा कहीपर जब रिलीफ कथा कहीपर जब घर कथा कहीपर संपूर्ण उड़ी नष्ट जीवन बंची कि जीविका लोकर बहुत बर्तन प्रभावित होती निश्चित भाव में प्रवीर आपन जमी चित्र देखते डेलांग ब्लक खेलाऊ पंचायत ये हूँ से स्कूल बर्तमान पिलाने किभली पाठ पढ़े जड़े छात्री अति दुखर सहित किभली कहते आम बर्तमान जेहतु रज पर स्कूल खोल से किभली पाठ पढ़े और से चाहूँ पिलाने जेहतु से पाठपढ़ा को नहीं चिंतित अच्छा कि खूब शीघ्र मरामति करूँ दुर्भाग्यर कथा मसे पर भी कौन प्रकार सुधार आसनी सेमती बात्या समय जो भाव में जो चित्र आप दिनक देखते आज भी से ही चित्र अच्छी आउ गोटे प्रवीर आपन तो पंचायत अच्छा अनेक लोक मैंने अच्छा जो मैंने देखा कि सेवन सेमानक जीवन हुए तो बंची जाए किंतु जीविका हर चाष जमी क्षयति हो फसल नष्ट हो सहित अन्न्य घर भांगी जाए तो गोटेपटे सरकार पक्ष कह सर्भे कम कर तो जो मर क्षयति हो तो किसी सर्भे करा कि कौन कहते सर्भे को लेकिन स्थानीय लोक कहीं सर्भे कलापर से क्षतिपूरण मिल
ନିଶ୍ଚିତ ଭାବେ ଦେଖନ୍ତୁ, କେବଳ ଜୀବନ ସିନା ବଞ୍ଚିଯାଇଛି, ଲୋକଙ୍କ ଜୀବିକା ମଧ୍ୟ ଏଥିରେ ପ୍ରଭାବିତ ହୋଇଛି। ସିଧାସଳଖ କିଛି ଲୋକ ପଚାରି ବୁଝିବା, ଯେଉଁମାନେ ଏ ଗାଁରେ ଅଛନ୍ତି, ଯେଉଁମାନେ ଏ ପଞ୍ଚାୟତରେ ଅଛନ୍ତି, ଯେଉଁମାନେ ଏ ବ୍ଲକର ଲୋକମାନେ ଆମ ସହିତ ଯୋଡ଼ି ହେଇଛନ୍ତି, ପଚାରି ବୁଝିବା ଯେଉଁ ସବୁ ଚାଷ ଜମି ଥିଲା ସେସବୁ ସର୍ଭେ ହେଇଛି ନା ନାହିଁ, ଯଦି ସର୍ଭେ ହେଇଛି ଲୋକଙ୍କ ପାଖରେ କ୍ଷତିପୂରଣ ପହଞ୍ଚିଲା କି ନାହିଁ। ଆଜ୍ଞା, ଯେଉଁ ସବୁ ଚାଷ ଜମି ଥିଲା, ଯେତେ ସବୁ ଲୋକଙ୍କର ଚାଷ ଜମି ଥିଲା ସେସବୁ ତ ନଷ୍ଟ ହୋଇଯାଇଛି, ଲୋକ ପ୍ରଶାସନ ଆସିଲେନି ସର୍ଭେ କରିବା ପାଇଁ? ପଞ୍ଚାୟତ ତରଫରୁ ସର୍ଭେ ରିପୋର୍ଟ ବ୍ଲକକୁ ଦିଆଯାଇଛି, କିନ୍ତୁ ପଞ୍ଚାୟତରେ କେବଳ ପଞ୍ଚାୟତ ତରଫରୁ ବ୍ଲକ ମାନେ ବ୍ଲକକୁ ସର୍ଭେ ରିପୋର୍ଟ ଯାହା ଦିଆହେଇଛି, ନା କୌଣସି ପ୍ରକାର କ୍ଷତିପୂରଣ ମିଳିନି। ଆପଣ କେତେ ଏକର ଚାଷ ନଷ୍ଟ ହୋଇଛି ଆଉ ସର୍ଭେ ହେଇଛି? ଆଜ୍ଞା, 3 ଏକର ନଷ୍ଟ ହୋଇଛି, ଲେଖା ପଞ୍ଚାୟତରେ ଆମେ ଦରଖାସ୍ତ କରିଛୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ତାର ସର୍ଭେ ଇନକ୍ୱାରୀ କରାଯାଇନି। 3 ଏକର ଆପଣ କଣ ଲଗେଇଥିଲେ? ଧାନ ଚାଷ ହେଇଥିଲା। ଆଜ୍ଞା, ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଆଜ୍ଞା, କଣ ଆପଣ ତ ଏକର କଣ କେତେ ଏକର ଆପଣ ନଷ୍ଟ ହୋଇଛି, ଆପଣ ସର୍ଭେ ପହଞ୍ଚିଛି ନା ପହଞ୍ଚିନି? ନା ନା, କିଛି ବି ପହଞ୍ଚିନି ଏପର୍ଯ୍ୟନ୍ତ। ସବୁ ତ ବାତ୍ୟାରେ ଧାନ ଜମି ଯାଉ ଯେଉଁ ସବୁ ଯାହା କରିଥିଲେ, ଗଛ ପତ୍ର କିଛି ବି ନାହିଁ, ଘରଦ୍ୱାର ତ ସବୁ ଭାଙ୍ଗିଯାଇଛି, ସବୁ ପିଣ୍ଡାରେ ମଶା ଦାଉଁସରେ ଶୋଉଛନ୍ତି, ଆଉ କ'ଣ କରାଯିବ? ଏପର୍ଯ୍ୟନ୍ତ ପ୍ରଶାସନ ବି କିଛି ଆମ କଥା ବୁଝିଲା ନାହିଁ। ଦେଖନ୍ତୁ, ସମସ୍ତଙ୍କର ସେ ଗୋଟିଏ କଥା, ପ୍ରଶାସନ କିଛି ବୁଝିଲା ନାହିଁ, ମାସକ ପର ସ୍ଥିତି ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚି ନାହିଁ, ରିଲିଫ ଯେତେ ଆକାରରେ ମିଳେ ତାହା ମିଳିପାରି ନାହିଁ। ଘର କଥା କହିପାରିବା, ସ୍କୁଲ କଥା କହିପାରିବା, ସଡ଼କ କଥା କହିପାରିବା, ଦେଖନ୍ତୁ ବର୍ତ୍ତମାନ ଲାଇଭ୍ ଦେଉଥିବା ବେଳେ ମଧ୍ୟ ଟେଲିଫୋନ୍ ଡିସ୍କନେକ୍ଟ ହେଉଛି, ତ ଏଥିରୁ ଚିନ୍ତା କରିପାରୁଛନ୍ତି। ଇଲେକ୍ଟ୍ରିସିଟି ତ ନାହିଁ, ମୋବାଇଲ୍ କନେକ୍ଟିଭିଟି ମଧ୍ୟ ଏଠି ମିଳିବା ମଧ୍ୟ ଡିଫିକଲ୍ଟ ହେଉଛି। କ୍ଷତ ସେହି ବାତ୍ୟା ଫୋନିର କ୍ଷତ ଏବେ ବି ନିଶ୍ଚିତ ଭାବରେ ତାଜା ହୋଇ ରହିଛି, ଯାହା ନିଶ୍ଚିତ ଭାବରେ ଯେଉଁ ଚିତ୍ର ବୟାନ କରୁଛି, ଆପଣ ଯେଉଁ ଚିତ୍ର ଆମକୁ ଦେଖାଉଛନ୍ତି, ଦର୍ଶକମାନଙ୍କ ଯେଉଁ ଦୁଃଖ ଦେଖାଉଛନ୍ତି, ଆଜି ପର୍ଯ୍ୟନ୍ତ ସେମାନଙ୍କ ପାଖରେ କୌଣସି ସହାୟତା ପହଞ୍ଚି ପାରିନି, ଅତି ଦୁର୍ଦିନରେ ସେମାନଙ୍କ ଜୀବନ ବିତାଉଛନ୍ତି, ଏବଂ ଇଲେକ୍ଟ୍ରିସିଟି ଗୋଟେ ହେଉଛି ବଡ଼ ଅସୁବିଧା, ଲୋକମାନଙ୍କ ପାଖରେ ବିଜୁଳି ପହଞ୍ଚି ପାରିନି, ଅନ୍ଧାରରେ ଦିନ କାଟୁଛନ୍ତି। ତା ଛଡ଼ା ଦେଖିବେ କି ସ୍କୁଲ ଗୋଟେ ବଡ଼ ସମସ୍ୟା, ପିଲାମାନେ ବର୍ତ୍ତମାନ ପାଠ ପଢ଼ିବେ କେମିତି, ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ବର୍ତ୍ତମାନ ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରବୀର ଆପଣଙ୍କ ସମସ୍ତ ସୂଚନା ପାଇଁ, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା, ବ୍ରେକ୍ ପରେ ପୁଣି ଫେରିବା ଷ୍ଟୁଡ଼ିଓ ଆଲୋଚନାକୁ, ଛୋଟ ବ୍ରେକ୍। ଆମେ ଆଲୋଚନା କରୁଛୁ ଆମର ସ୍ୱତନ୍ତ୍ର ଆଲୋଚନା, ଯେଭଳି ଭାବରେ ତଥାପି ଅନ୍ଧାର ବାତ୍ୟା ଫୋନିକୁ ମାସେ ବିତିଛି, କିନ୍ତୁ ଆଜି ବି ଦେଖିବା କି ଅନ୍ଧାରରେ ଜୀବନ ବିତାଉଛନ୍ତି ପୁରୀ ବାସିନ୍ଦା, ଏବଂ ଅନେକ ଗାଁକୁ ଦେଖିବା କି ବିଦ୍ୟୁତ ଆଲୁଅ ମିଳିପାରି ନାହିଁ, ଲୋକମାନେ କିଭଳି ହନ୍ତସନ୍ତ ଅବସ୍ଥାରେ ଦିନ କାଟୁଛନ୍ତି, ଏବଂ ଅନ୍ଧାରରେ ପାଖାପାଖି 100ଟି ଗାଁ ରହିଛି, ଲୋକମାନେ ଏକ ପ୍ରକାର ଦୁର୍ଦିନରେ ଦିନ କାଟୁଛନ୍ତି। ସମସ୍ତ ଅତିଥି ବର୍ତ୍ତମାନ ଅଛନ୍ତି, ଶ୍ରୀଯୁକ୍ତ ସୁନ୍ଦର ରାୟ ଆପଣଙ୍କ ଆସିବାକୁ ଚାହିଁବି। ଆପଣ ଦେଖୁଥିଲେ ଡେଲାଙ୍ଗର ଚିତ୍ର, ପ୍ରକୃତରେ ଆମ ପ୍ରତିନିଧି ଦେଖାଉଥିଲେ, ଏବଂ ଲୋକମାନଙ୍କ ଯେଉଁ ଅଭିଯୋଗ ରହିଛି କୌଣସି ପ୍ରକାର ସହାୟତା ମିଳିନି, ଏବଂ କିଛି ପଞ୍ଚାୟତ ସ୍ତରରେ ସର୍ଭେ କରାଯାଇଛି କିନ୍ତୁ ସହାୟତା ମିଳିନି, ତା ସହିତ ସ୍କୁଲ ଘରର ଚିତ୍ର ଆପଣ ଦେଖିପାରୁଥିବେ, ପିଲାମାନେ କେମିତି ଜୁନ୍ ରଜ ପରେ କିଭଳି ଭାବରେ ପାଠ ପଢ଼ିବେ ସେ ନେଇ ଗୋଟେ ଚିନ୍ତାରେ। ଆପଣ ତ ନିଜେ ମଧ୍ୟ ଯାଇଥିଲେ ସାଇକ୍ଲୋନ୍ ସେଣ୍ଟରରେ 6 ଦିନ ରହିଥିଲେ, କୃଷ୍ଣପ୍ରସାଦ ଆପଣ କଣାସ ମଧ୍ୟ ଗସ୍ତ କରିଛନ୍ତି ଯାଇଛନ୍ତି, ତ ପ୍ରକୃତରେ ସେଠି ଚିତ୍ରରେ କିଛି ଦେଖିଛନ୍ତି, କିଛି ସୁଧାର ଆସିପାରିଛି କି? କାହିଁକିନା ଆଜି ବି ଦେଖିବା କି ସେହି ଅଞ୍ଚଳରେ ଲୋକମାନେ ଯେମିତି ପ୍ରତିକ୍ରିୟା ରଖୁଛନ୍ତି, ଯେଉଁ ଖୁଣ୍ଟ ଗୁଡ଼ିକ ଉପୁଡ଼ି ଯାଇଛି ସେମିତି ପଡ଼ିଛି, ଅସଜଡ଼ା ତାଳକୁ ସଜଡ଼ା ଯାଇନି, ଏବଂ ଅନେକ ଗାଁ ଏବେ ବି ଅନ୍ଧାର ଭିତରେ ରହିଛି, ତ କେବେ ସେହି ଅଞ୍ଚଳକୁ ବିଜୁଳି ସଂଯୋଗ କରାଯିବ ତାହା ଗୋଟେ ବଡ଼ ପ୍ରଶ୍ନ। ଦେଖାଯାଉ, ସବୁଠାରୁ କ୍ଷତିଗ୍ରସ୍ତ ଆମେ ଯଦି କହିବା ସ୍କୁଲ ଗୁଡ଼ିକ ଯେଉଁ ହେଇଛି, ସ୍କୁଲ ଇନଫ୍ରାଷ୍ଟ୍ରକ୍ଚର କୁହନ୍ତୁ, ଏଜୁକେସନାଲ ଇନଫ୍ରାଷ୍ଟ୍ରକ୍ଚର କୁହନ୍ତୁ, ସେଥିରେ ନିଶ୍ଚିତ ଭାବରେ ତାକୁ ସୁଧାର କରିବାକୁ ଟାଇମ୍ ଲାଗିବ, ଏବଂ ମୁଁ ଭାବୁନି କ'ଣ ପଦକ୍ଷେପ ନିଆହେଇଛି ଏବେ ସୁଦ୍ଧା, କିନ୍ତୁ ଆହୁରି ସମୟ ଲାଗିବ, ଯାହାଫଳରେ ଆମେ ଜୁନ୍ 19ରେ ପିଲାମାନଙ୍କୁ ଦେଇପାରିବା ସ୍କୁଲ, ସେ କଥାଟା ମୁଁ କାଇଁ ଭାବିପାରୁନି। ତେଣୁ ପିଲାମାନଙ୍କର ପ୍ରୋଟେକ୍ସନ କଥା, ପିଲାମାନଙ୍କର ନ୍ୟୁଟ୍ରିସନ କଥା, ଏ କଥା ଯଦି ଉଠିବ, ତେଣୁ ଏ ସ୍କୁଲ ସେଇଭଳିଆ ରିପେୟାରିଂ ହୋଇକରି ପୁଣି ଆଉ ରେଷ୍ଟୋରେସନ୍ ହୋଇଯାଇପାରିବ ସେ କଥା ମୁଁ ଭାବିପାରୁନି। ସେକେଣ୍ଡ କଥା ହେଲା, ଯେଉଁମାନେ କହୁଛନ୍ତି ଯେ ପାଇନାହାନ୍ତି, ହୁଏତ ପାଇନଥିବେ କେତେ ଜାଗାରେ, କାର୍ଡ଼ ହୋଲ୍ଡର ମାନେ ଆମେ ଦେଖିଛୁ, କାର୍ଡ଼ ହୋଲ୍ଡର ମାନେ 50 କେଜି ଚାଉଳ, 2000 ଟଙ୍କା ଆଉ ପଲିଥିନ, ଏସବୁ କାର୍ଡ଼ ହୋଲ୍ଡର ମାନେ ପାଇଛନ୍ତି। କିନ୍ତୁ ଯେଉଁମାନେ କାର୍ଡ଼ ହୋଲ୍ଡର ନୁହନ୍ତି କିନ୍ତୁ ସେମାନଙ୍କର ଆଫେକ୍ଟେଡ୍ ବହୁତ ହେଇଛି, ସେମାନେ ଆଦୌ ପାଇନାହାନ୍ତି ରିଲିଫ ସାମଗ୍ରୀ, ଯେଉଁଥିରେ କି ଯେଉଁମାନଙ୍କର ସେମାନଙ୍କର ଗୋଟେ ମଧ୍ୟ ଅଭିଯୋଗ ରହିଛି ସବୁବେଳେ।
ତାପରେ ଆଉ ଗୋଟେ ମୁଁ ଦେଖିଲି ଉଠା ଦୋକାନୀ, ବିଶେଷ ଭାବରେ ଉଠା ଦୋକାନୀ ଯେଉଁମାନେ ଷ୍ଟ୍ରିକ୍ଟ ଭେଣ୍ଡର୍ସ, ରାସ୍ତା କଡ଼ର ଯେଉଁ ଭେଣ୍ଡର୍ସ ମାଟିରେ ମିଶିଯାଇଛି, ତାଙ୍କ କେବିନ୍ ଭାଙ୍ଗିକିରି ପଡ଼ିଯାଇଛି, ସେଗୁଡ଼ାକ ତାଙ୍କୁ ଉଠାଇବା, ତାଙ୍କ ପାଇଁ ସଫ୍ଟ ଲୋନ୍, ତାଙ୍କ ପାଇଁ ଲଙ୍ଗ୍ ଟର୍ମ ଲୋନ୍ କଥା ଚିନ୍ତା କରିବା, କେମିତି ତାଙ୍କୁ ଇଣ୍ଟରେଷ୍ଟ ଫ୍ରି ଲୋନ୍ ଦିଆଯାଇପାରିବ କିମ୍ବା କମ୍ ଇଣ୍ଟରେଷ୍ଟରେ ଦିଆଯାଇପାରିବ ଲୋନ୍, ସେ କଥା ଚିନ୍ତା କରିବା, ତା ପାଇଁ ମଧ୍ୟ ଚିନ୍ତାର ଆବଶ୍ୟକତା ରହିଛି ଏବଂ କେମିତି ତାକୁ କରାଯାଇପାରିବ ସେଇଟା ଗୋଟେ ବଡ଼ ପ୍ରଶ୍ନବାଚୀ ହେଇଛି। ସବୁଠାରୁ ନଡ଼ିଆ ଗଛ ଦେଖିବେ, ନଡ଼ିଆ ଗଛ ଏବଂ ଗୁଆ ପାନ ପନିପରିବା ଏଇଥିରେ ଏସବୁର ଚାଷୀ, ଏଇ ଯେଉଁ ଚାଷୀମାନେ ଅଛନ୍ତି ସେମାନେ ତାକୁ ତା ଉପରେ ନିର୍ଭର କରି ଚଳନ୍ତି, ଜୀବିକା ତାଙ୍କର ସେଇଟା। କିନ୍ତୁ ସେ ଜୀବିକା ଆମେ ଯଦି ଦେଖୁ, ନଡ଼ିଆ ଗଛ ପୁରା ଭାଙ୍ଗିକିରି ପଡ଼ିଛି, ଗୁଆ ଭାଙ୍ଗିକି ପଡ଼ିଛି, ପାନ ବରଜ ନଷ୍ଟ ହୋଇଯାଇଛି, ପନିପରିବା ତ ନାହିଁ କହିଲେ ଚଳେ। ଏସବୁ ଦୃଷ୍ଟିରୁ ତାକୁ କେମିତି ଉଧରାଯାଇପାରିବ ସେଇଟାକୁ ଆମେ ଆଗକୁ କେମିତି ନେଇପାରିବା, ସରକାର ତା ପାଇଁ ସ୍ୱତନ୍ତ୍ର ଭାବରେ ବିଧିବଦ୍ଧ ଭାବରେ ତା ପାଇଁ ପଦକ୍ଷେପ ନେବା ଉଚିତ। ନଡ଼ିଆ ଗଛ ଯେଉଁ ଭାଙ୍ଗିକି ପଡ଼ିଛି ତାକୁ ପୁଣି କଟା ହେଇନାହିଁ, ସେଗୁଡ଼ାକ ସବୁ ସେମିତି ରହିଛି, କିଛି ଜାଗାରେ କଟା ହେଇନାହିଁ ସେମିତି ପଡ଼ିକିରି ରହିଛି, ଏବଂ ଇଣ୍ଡିଭିଜୁଆଲ ଘରେ ମଧ୍ୟ ପଡ଼ିକିରି ସେମିତି ରହିଛି ସେ ନଡ଼ିଆ ଗଛ। ଆଉ କେତେ ଜାଗାରେ ଆମେ ଯେଉଁ ଆପଣ ଦେଖିବେ, ମୁଁ ଯେଉଁ ବ୍ରହ୍ମଗିରି ଅଞ୍ଚଳରେ ମୁଁ ଥିଲି, ବ୍ରହ୍ମଗିରି ଅଞ୍ଚଳରେ ପ୍ରକୃତରେ ତାଙ୍କର ଆର୍ଥିକ ମେରୁଦଣ୍ଡ ହେଉଛି ଝାଉଁ ଆଉ ଆକାଶିଆ କାଜୁ, କାଜୁ ହେଉଛି ଆର୍ଥିକ ମେରୁଦଣ୍ଡ ପୁରା। ସେମାନେ ତାଦ୍ୱାରା ଅର୍ଥନୈତିକ ଅବସ୍ଥାର ସୁଧାର ଆଣନ୍ତି, ଅର୍ଥନୈତିକ ଅବସ୍ଥା ତାଙ୍କର ତାଦ୍ୱାରା ହିଁ ଚଳେ। ତେଣୁ ତା ପାଇଁ ଯଦି ଦେଖିବେ ତାର ମଧ୍ୟ ଡିଷ୍ଟ୍ରେସ୍ ସେଲ୍ ଆରମ୍ଭ ହୋଇଗଲାଣି, କିଛି ଜାଗାରେ କାଠ ମାଫିଆମାନେ ଆସୁଛନ୍ତି, ସେମାନେ ତାଙ୍କର ତାଙ୍କୁ କମ୍ ପଇସାରେ ନେଇଯାଉଛନ୍ତି, କହୁଛନ୍ତି ଆର ମୂଲ୍ୟ କିଛି ନାହିଁ, ଏବେ ଆରମ୍ଭ ହୋଇଗଲାଣି। ତେଣୁ ତାକୁ କେମିତି ସୁଧାରାଯାଇପାରିବ ସେ କଥା ଗୋଟେ ବଡ଼ ପ୍ରଶ୍ନବାଚୀ ଅଛି। ଆଉ ଯଦି ଦେଖିବେ ଯେଉଁ ଫିସରମ୍ୟାନ୍ କମ୍ୟୁନିଟି ଅଛନ୍ତି, ମତ୍ସ୍ୟଜୀବୀଙ୍କ ଦୁଃଖ କହିଲେ ନ ସରେ, ତାଙ୍କ ଦୁଃଖ ପୁରା ଡଙ୍ଗା ପୁରା ପବନ ଉଡ଼ାଇ ନେଇଛି, ଭାଙ୍ଗି ଯାଇଛି, ସେମାନେ ବର୍ତ୍ତମାନ କିଭଳି ଭାବରେ ପରିବାର ପ୍ରତିପୋଷଣ କରିବେ? ଆଜ୍ଞା, ଆମେ ଦେଖୁଥିଲୁ ମୋଟୋ ବୋଲି ଗୋଟେ ଗାଁ ଅଛି, ଯେଉଁଟାକି ବ୍ରହ୍ମଗିରିର ପଲଙ୍କ ପଞ୍ଚାୟତର ଗାଁଟି, ମୋଟୋରେ ସେମାନେ ତାଙ୍କର ଆମକୁ ଦେଖାଉଥିଲେ ଡଙ୍ଗା, ବହୁତ ଡଙ୍ଗା ଭାଙ୍ଗି ଯାଇଛି, ନଷ୍ଟ ହୋଇଯାଇଛି, ଗୋଟେ ଗୋଟେ ଗାଁ ଡଙ୍ଗାର ଦାମ 2 ଲକ୍ଷରୁ 3 ଲକ୍ଷ, କେଉଁ ଗୋଟା 5 ଲକ୍ଷ ଟଙ୍କା ଡଙ୍ଗା ଦାମ, ଯେଉଁଗୁଡ଼ା ସମୁଦ୍ର ଭିତରକୁ ଯାଉଛି ବହୁତ ଡଙ୍ଗାର ଦାମ। ତେଣୁ ସେ ଯେଉଁ ଡଙ୍ଗାକୁ ଭାଙ୍ଗିଗଲା ପରେ ତାକୁ କେମିତି ତାକୁ ରିପେୟାରିଂ କରିବେ, ସିଏ ମଧ୍ୟ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଲା ଭଳିଆ ବସିଛନ୍ତି, ଏବଂ ନେଟ୍ ତାଙ୍କର ନଷ୍ଟ ସବୁ ହୋଇଯାଇଛି, ଯେଉଁ ଜାଲ ସବୁ ନଷ୍ଟ ହୋଇଯାଇଛି, ତାକୁ କେମିତି ସୁଧାରେ ଆଣିବେ ଏବଂ ତାଙ୍କର ପୁଣି ନିଜେ ଧନ୍ଦା ନିଜେ କରିପାରିବେ ସେ କଥା କେମିତି ହୋଇପାରିବ, ସେଇଟା ସରକାର ଏବଂ ମିଳିତ ଉଦ୍ୟମ ଦରକାର, ଯେଉଁଥିରେ ସରକାର ଫାଇନାନ୍ସିଆଲ ଇନଷ୍ଟିଚ୍ୟୁସନ ଭିତରେ ଇଲେକ୍ଟ୍ରିସିଟି ଗୋଟେ ହେଉଛି ବଡ଼ ଚ୍ୟାଲେଞ୍ଜ, କାହିଁକି ନା କୃଷ୍ଣପ୍ରସାଦ ଆପଣ ଯେମିତି କହୁଛନ୍ତି ନିର୍ଦ୍ଦିଷ୍ଟ ଭାବରେ ସେଇ ବ୍ଲକ କଥା ଆଲୋଚନା କରିବା, ସେଠି ମଧ୍ୟ ଆଜି ପର୍ଯ୍ୟନ୍ତ ଲୋକଙ୍କୁ ବିଜୁଳି ମଧ୍ୟ ପହଞ୍ଚିପାରୁନି। ତ ଆଉ ଗୋଟେ ହେଉଛି କି ଚିଲିକା ଦେଇ ଯାଉଛି, ଯେହେତୁ ରାସ୍ତା ଅବସ୍ଥା ବଡ଼ ବଡ଼ ଗଛ ମଧ୍ୟ ପଡ଼ି ରହିଛି ଏବେ ବି, ଏବଂ ରାସ୍ତା ସଫା କରାଯାଇ ନାହିଁ, ଏବଂ ଗମନାଗମନ ଏପର୍ଯ୍ୟନ୍ତ ସ୍ୱାଭାବିକ ହୋଇପାରିନାହିଁ, ଫଳରେ ଯେଉଁ ଡଙ୍ଗା ମାଧ୍ୟମରେ ପୋଲ ଖୁଣ୍ଟ ଆସୁଛି, ଯେଉଁ ଇଲେକ୍ଟ୍ରିକ ଖୁଣ୍ଟ ଆସୁଛି, ତ ଯେଉଁ ମନ୍ଥର ଗତିରେ ଯେଉଁ ପ୍ରୋସେସ୍ଟା ପୁରା ମନ୍ଥର ଗତିରେ ଚାଲିଛି, ତ ଏଇଟା ଗୋଟେ ମଧ୍ୟ ଗୋଟେ ରହୁଛି ବଡ଼ ପ୍ରଶ୍ନ। ନିଶ୍ଚିତ ଭାବରେ ଆକୁ ଏଇ ଯେଉଁ କାର୍ଯ୍ୟକ୍ରମକୁ ମାନେ ଇଲେକ୍ଟ୍ରିକ ରେଷ୍ଟୋରେସନ ଖୁଣ୍ଟକୁ ଉଠାଇବା ଏସବୁକୁ ତାକୁ ଏଇ ଆକୁ ଆଗେଇ ନେବା ବା ତ୍ୱରାନ୍ୱିତ କରିବା ନିହାତି ଆବଶ୍ୟକତା ଅଛି। କେମିତି ତ୍ୱରାନ୍ୱିତ ହୋଇପାରିବ, ମୁଁ ଭାବୁଛି ନୂଆ ଏନର୍ଜି ମିନିଷ୍ଟର ଅଛନ୍ତି ଆସିଛନ୍ତି, ତେଣୁ ତାକୁ ଆହୁରି ତ୍ୱରାନ୍ୱିତ କରିବେ, ସେଥିରେ ମୁଁ ସରକାରଙ୍କୁ ଅନୁରୋଧ କରିବି ଯେ କେମିତି ତ୍ୱରାନ୍ୱିତ ହୋଇପାରିବ, କାରଣ ଇଲେକ୍ଟ୍ରିସିଟିଟା ଗୋଟେ ନିହାତି ଦରକାର। ପାଣି ବର୍ତ୍ତମାନ ଗାଁ ଗ୍ରାମାଞ୍ଚଳରେ ଯେଉଁ ପାଣିର ବ୍ୟବସ୍ଥା ଇଲେକ୍ଟ୍ରିସିଟି ଦ୍ୱାରା ହିଁ କେତେ ଜାଗାରେ ହେଉଛି, ତେଣୁ ଆପଣ ଦେଖିବେ ସେ ପାଣିର ବ୍ୟବସ୍ଥା ଯଦି ଇଲେକ୍ଟ୍ରିସିଟି ନଥିବ ପାଣି କେମିତି ପାଇବେ, ସେଇଟା ଗୋଟେ ବଡ଼ ପ୍ରଶ୍ନ। ତେଣୁ ଇଲେକ୍ଟ୍ରିସିଟିକୁ କେମିତି ରେଷ୍ଟୋରେସନ କରାଯାଇପାରିବ ସେଇଟା ଗୋଟେ ବଡ଼ କ୍ୱେଶ୍ଚିନ୍। ତେଣୁ ଆମେ ବିଭିନ୍ନ କଥା ଦେଖୁଛେ ଯେ ଇନଫ୍ରାଷ୍ଟ୍ରକ୍ଚରରେ ଇଲେକ୍ଟ୍ରିସିଟି ଗୋଟେ ଇନଫ୍ରାଷ୍ଟ୍ରକ୍ଚର, ଏଜୁକେସନାଲ ଇନଷ୍ଟିଚ୍ୟୁସନ୍ ଇନଫ୍ରାଷ୍ଟ୍ରକ୍ଚର, ଆମେ ଇନଫ୍ରାଷ୍ଟ୍ରକ୍ଚରରେ ଦେଖୁଛେ ଯେ ଆହୁରି ଘର ଯେଉଁଟାକି ଇଣ୍ଡିଭିଜୁଆଲ ହାଉସ, ଇଏ ହେଉଛି ଆଜିର ଦିନର ଚିତ୍ର, ଆମେ ଟିଭି ସ୍କ୍ରିନ୍ରେ ଯେଉଁ ଦେଖୁଛୁ ଚିତ୍ର, ଇଏ ହେଉଛି ଆଜିର ଦିନର ଚିତ୍ର, ଏବଂ ଆଜି ବାତ୍ୟା ଫୋନିର ମାସେ ପରେ କିଭଳି ଲୋକମାନେ
ଅଣ୍ଟା ସଳଖେଇ ଠିଆ ହେବାକୁ ଚେଷ୍ଟା କରୁଛନ୍ତି। ଆପଣ ଦେଖନ୍ତୁ ଲୋକମାନଙ୍କ ଘର ଭାଙ୍ଗି ଯାଇଛି, ଚାଳ ଛପର ଉଡ଼ି ଯାଇଛି, କାହାର ଆଜବେଷ୍ଟ ଉଡ଼ି ଯାଇଛି, ଲୋକମାନେ ଦେଖନ୍ତୁ ପଲିଥିନ୍ ଟାଳି। ଇଏ ହେଉଛି କଟକର ଚିତ୍ର, କଟକରେ କିଭଳି ପଲିଥିନ୍ ଟାଳି ଲୋକମାନେ ରହୁଛନ୍ତି, ଲୋକଙ୍କ ପାଖରେ ବେସାହାରା ହୋଇ ପଡ଼ିଛି ସେମାନଙ୍କ ଜୀବନ। ବର୍ତ୍ତମାନ ସେମାନେ କରିବେ କ'ଣ? ଗଛ ଏବେ ବି ପଡ଼ି ରହିଛି କଟକରେ, ଦେଖନ୍ତୁ ଇଏ ହେଉଛି କଟକର ଚିତ୍ର, ଇଏ କୁହନ୍ତି ଉପାନ୍ତ ଅଞ୍ଚଳର ଚିତ୍ର ନୁହେଁ। କଟକରେ କିଭଳି ଗଛ ପଡ଼ି ରହିଛି, କିନ୍ତୁ ମାସେ ପରେ ବି ଗଛ କଟା ସଫା ହୋଇପାରି ନାହିଁ। ଦେଖନ୍ତୁ ଇଏ ହେଉଛି କାହାର ଘର ଛପର ଉଡ଼ି ଯାଇଛି, ଗଛ ପଡ଼ି ରହିଛି। ଏଇସବୁ କାମ ଗୁଡ଼ିକ ଯେତିକି ତ୍ୱରାନ୍ୱିତ ଗତିରେ ହେବା କଥା ବା ଯୁଦ୍ଧକାଳୀନ ଭିତରେ ହେବା କଥା, ସେମିତିକି କରାଯାଉ ନାହିଁ ମୋତେ ଲାଗୁନି। ତା ଦେହରେ ଗୋଟେ ଲ୍ୟାକ୍ ରହିଛି, ସ୍କିଲ୍ଡ ମ୍ୟାନ୍ ପାୱାରର ଆମର ଆହୁରି ଆବଶ୍ୟକତା ରହିଛି। ଗାଁ ଗହଳିରେ ଯେଉଁ ସ୍କିଲ୍ଡ ମ୍ୟାନ୍ ପାୱାର ଗଛ କାଟିବା ପାଇଁ ଯେଉଁ ସ୍କିଲ୍ ଦରକାର, ଯେଉଁ କଟର ମେସିନ୍ରେ କାଟିବା ଦରକାର, ସେ ତାର ଆବଶ୍ୟକତା ରହିଛି, ଅଭାବ ରହିଛି, ସ୍କିଲ୍ଡ ମ୍ୟାନ୍ ପାୱାରର ଅଭାବ ରହିଛି। କେତେ ଜାଗାରେ ଯୁବଗୋଷ୍ଠୀଙ୍କୁ ଆହୁରି ଦକ୍ଷ କରିବା ଦରକାର, ଯେଉଁଥିରେ ଟ୍ରେନିଂ ଦେବାର ଆମେ କାହିଁକି ନା, ଯେତେବେଳେ ରାଜଧାନୀ ଭୁବନେଶ୍ୱର ଦେଖନ୍ତୁ ବାତ୍ୟା ଫୋନିରେ ପୁରା ରାଜଧାନୀର ଚିତ୍ର ପୁରା ବଦଳି ଯାଇଛି। କାହିଁକି ନା ଆମେ ପୁଣି ସେ ରାଜଧାନୀକୁ ଫେରିବାକୁ ଆମକୁ ହୁଏତ 10 ବର୍ଷ 20 ବର୍ଷ ସମୟ ଲାଗିପାରେ। 10 ଲକ୍ଷ ଯେଉଁ ଗଛ ଉପୁଡ଼ି ପଡ଼ିଛି, ତା ଛଡ଼ା ଅନ୍ୟ ଯେଉଁ ଦେଖିବେ କି ବିଲ୍ଡିଂ ନଷ୍ଟ ହୋଇଯାଇଛି, ତା ଛଡ଼ା ପୁରା ଚିତ୍ର ପୁରା ବଦଳି ଯାଇଛି, ସୌନ୍ଦର୍ଯ୍ୟ ପୁରାପୁରି ନଷ୍ଟ ହୋଇଯାଇଛି। ତ ଆମେ ବାହାରୁ ଆଣିଲେ ଆନ୍ଧ୍ରରୁ ଏବଂ ତା ଛଡ଼ା ୱେଷ୍ଟବେଙ୍ଗଲରୁ ଆଣିଲେ କୁଶଳୀ କାରିଗରମାନଙ୍କୁ, ତ ଆପଣ ଭାବୁନାହାନ୍ତି କି ଆମର ଯଦି ଆମେ ଏତେ ବାତ୍ୟାକୁ ସାମ୍ନା କରୁଛୁ, ଆହୁରି ମଧ୍ୟ ଆମ ଯେଉଁ ଯୁବକମାନେ ରହିଛନ୍ତି ସେମାନଙ୍କୁ ଗୋଟେ ସ୍ୱତନ୍ତ୍ର ଟ୍ରେନିଂ ଦେବାର ଆବଶ୍ୟକତା ରହିଛି? ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଯୁବକ ଗୋଷ୍ଠୀଙ୍କୁ ଟ୍ରେନିଂ ଦେବାର ଆବଶ୍ୟକତା ନାହିଁ ରହିଛି। ଏବଂ ସ୍ୱେଚ୍ଛାସେବୀ ସଂଗଠନ ଯେଉଁମାନେ ଅଛନ୍ତି, ସ୍ୱେଚ୍ଛାସେବୀ ସଂଗଠନଙ୍କର ଦାୟିତ୍ୱ ମଧ୍ୟ ରହିଛି। ଏବଂ ସେମାନଙ୍କୁ ଯଦି ସରକାର ଏକାଠି କରି ସମସ୍ତଙ୍କୁ ଏକାଠି କରିକିରି ଗୋଟେ କାମ ଲାଗନ୍ତେ, ଗୋଟେ ଭଲେଣ୍ଟିୟର ମାନଙ୍କର ଆବଶ୍ୟକତା ରହିଛି, ଯେଉଁଠିକି ଭଲେଣ୍ଟିୟର ମାନେ ଲାଗିକିରି କାମ କରିପାରନ୍ତେ। ଅନେକ ଜାଗାରେ ଆମେ ମଧ୍ୟ ଯେଉଁ ହାଇଜିନ୍ କ୍ୟାମ୍ପ ଜରିଆରେ ପୋଖରୀ ସଫା କରିଛୁ, ଯେଉଁ ଇଏ ପୋଖରୀରୁ ଗଛ ପୁରା କାଟିକିରି ସଫା କରିଛୁ, ରାସ୍ତା ସଫା କରିଛୁ, ଯେଉଁଠି ବ୍ଲିଚିଂ ପାଉଡର ପକାଇକିରି ସଫା କରିଛୁ ଟ୍ୟୁବୱେଲ୍ ସାଇଡ୍, ଆଉ କେତେ ଗୁଡ଼ାଏ ଜାଗାରେ ଡି କଣ୍ଟାମିନେସନ୍ ଆମେ କରାଇଛୁ ପାଣିର ଉତ୍ସକୁ, ସେଗୁଡ଼ାକର ଆବଶ୍ୟକତା ରହିଛି। ତେଣୁ ଭଲେଣ୍ଟିୟର, ଅଧିକ ଭଲେଣ୍ଟିୟର ଆବଶ୍ୟକତା ରହିଛି, ଆଉ ଯେଉଁ ଭଲେଣ୍ଟିୟର କି ଟ୍ରେଣ୍ଡ ହୋଇଥିବା ଦରକାର। ଆମେ ସରକାର ମଧ୍ୟ ଚିନ୍ତା କରନ୍ତୁ ଆଗକୁ କେମିତି ସେମାନଙ୍କୁ ଟ୍ରେଣ୍ଡ କରିବେ, ୟୁଥ୍ମାନଙ୍କୁ ଟ୍ରେଣ୍ଡ କରିବେ, ଭଲେଣ୍ଟିୟରମାନଙ୍କୁ ଟ୍ରେଣ୍ଡ କରିବେ, ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ ଯେଉଁମାନେ ଅଛନ୍ତି କର୍ମୀମାନେ ସେମାନଙ୍କୁ ମଧ୍ୟ ଟ୍ରେଣ୍ଡ କରିବେ, ଯେଉଁ ଯାହାଫଳରେ ଗୋଟେ ସ୍କିଲ୍ଡ ମ୍ୟାନ୍ ପାୱାରର ଆବଶ୍ୟକତା ରହିଛି। କାରଣ ଏଗୁଡ଼ାକ ସବୁ ଯାହା ଆପଣମାନେ ଦେଖାଉଛନ୍ତି ସେଇଟା ସ୍କିଲ୍ଡ ମ୍ୟାନ୍ ପାୱାରର ଆବଶ୍ୟକତା ରହିଛି। ଏବେ ବି ପୋଲ୍ କୁଣ୍ଡ ଗୁଡ଼ିକ ପଡ଼ି ରହିଛି ସେମିତି, କାରଣ ତାକୁ ନେବା ପାଇଁ ଯେଉଁ ସ୍କିଲ୍ ଦରକାର, ଯେଉଁ କାଟିବା ପାଇଁ ଯେଉଁ ସ୍କିଲ୍ ଦରକାର, ସେ ସ୍କିଲ୍ ଆମ ପାଖରେ ଅଭାବ ରହିଛି, ସ୍କିଲ୍ର ଅଭାବ ରହିଛି ଆଜ୍ଞା। କିନ୍ତୁ ଆରି ଭିତରେ ଆପଣ ଦେଖନ୍ତୁ ରାଜଧାନୀ ଭୁବନେଶ୍ୱର ବିଶେଷ ଭାବରେ ଯେତେବେଳେ କ୍ଷତିଗ୍ରସ୍ତ ହୋଇଥିଲା, ପୁରୀ, ରାଜଧାନୀ ଭୁବନେଶ୍ୱର, ଖୋର୍ଦ୍ଧାର, ତା ଛଡ଼ା କଟକ, ଏଇସବୁ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଥିଲା ବାତ୍ୟା ଫୋନି ଯୋଗୁଁ। ଭୁବନେଶ୍ୱର ଆପଣ ଦେଖନ୍ତୁ, ଯେଉଁ ଭୁବନେଶ୍ୱରକୁ ନେଇକି ଆମେ ଏତେ ଗର୍ବ ଅନୁଭବ କରୁଥିଲେ, ଯେଉଁ ସ୍ମାର୍ଟ ସିଟି ଯେଭଳି ଭାବରେ ପୁରାପୁରି ସ୍ମାର୍ଟ ହୋଇଗଲା ବାତ୍ୟା ଫୋନିରେ, ଏବଂ ଯେଉଁ ସୌନ୍ଦର୍ଯ୍ୟ ଥିଲା ତା'ର ସବୁଜିମା ମଧ୍ୟ ନଷ୍ଟ ହୋଇଗଲା, ପୁରା କଂକ୍ରିଟ୍ ଜଙ୍ଗଲରେ ନିଶ୍ଚିତ ଭାବରେ ତାକୁ ଚିତ୍ର ଆମେ ଦେଖୁଛେ। ତ ଆକୁ ଆମେ ଫେରିବାକୁ କ'ଣ ଲାଗୁଛି ଆପଣଙ୍କୁ, ସେଇ ଯେଉଁ ପୂର୍ବ ଭୁବନେଶ୍ୱରକୁ ଫେରିବାକୁ ଆମକୁ କେତେ ଦିନ ସମୟ ଲାଗିପାରେ, କେତେ ବର୍ଷ ସମୟ ଲାଗିପାରେ? କାହିଁକିନା ହକି ବିଶ୍ୱକପ୍ରେ ଯେଉଁ ସୌନ୍ଦର୍ଯ୍ୟକରଣ କରାଯାଇଥିଲା ତାହା ମଧ୍ୟ ନଷ୍ଟ ହୋଇଯାଇଛି। ଦେଖନ୍ତୁ ମୋତେ ତ ଲାଗୁଛି ନିହାତି ଆମେ ଗଛ ପୁଣି ପ୍ଲାଣ୍ଟେସନ୍ କରିକିରି ଆମେ ମ୍ୟାସିଭ୍ ପ୍ଲାଣ୍ଟେସନ୍ ଦରକାର ନିହାତି। ପ୍ଲାଣ୍ଟେସନ୍ କରିକି ଆମେ ତାକୁ ଯଦି ଆହୁରି ବଢ଼େଇବାକୁ ଚାହିଁବା, ଇଏ 5 ବର୍ଷରୁ 10 ବର୍ଷ ଭିତରେ ଲାଗିବ, 5 ବର୍ଷରୁ 10 ବର୍ଷ ଭିତରେ ପୁଣି ସେ ସୌନ୍ଦର୍ଯ୍ୟ ଫେରିବା ପାଇଁ ଲାଗିବ। କାରଣ 5 ବର୍ଷ ଭିତରେ ଗଛଟା ପୁଣି ବଢ଼ିକିରି ଗୋଟେ ଆକାରର ଧାରଣ କରିକିରି ସେ ଆଗକୁ ଯିବ, କିନ୍ତୁ ଇଏ ସେ 5-10 ବର୍ଷ ଭିତରେ ମଧ୍ୟ ଆମେ ଯଦି ଏବେଠାରୁ ପ୍ରସ୍ତୁତ ନ ହେବା, ଏବେଠାରୁ ପ୍ଲାଣ୍ଟେସନ୍ ନ କରିବା, ଏବେ କନ୍ସଲ୍ଟେଡ୍ ଏଫର୍ଟରେ ଆମେ ଯଦି କିଛି କାର୍ଯ୍ୟ ନ କରିବା, ତାହେଲେ ଆମେ ପୁଣି ସେଇ ଅବସ୍ଥା ରହିବ। କାରଣ ପ୍ଲାଣ୍ଟେସନ୍ କରିଦେବା, ପ୍ଲାଣ୍ଟେସନ୍ର ରକ୍ଷଣାବେକ୍ଷଣ ଦରକାର, ତା'ର ପ୍ରୋଟେକ୍ସନ୍ ଦରକାର, ତାକୁ କେମିତି ଦେଖିବା, ତେଣୁ ଫରେଷ୍ଟ ଡିପାର୍ଟମେଣ୍ଟ, ସରକାର, ସମସ୍ତେ ସ୍ୱେଚ୍ଛାସେବୀ ସଂଗଠନ ମିଳିତ ଉଦ୍ୟମରେ ମଧ୍ୟ ସେତିକି ଦାୟିତ୍ୱ ରହିଛି, ପ୍ରଶାସନ ଯେତିକି ଦାୟିତ୍ୱ ରହିଛି, ସରକାର, ସମସ୍ତେ ସାଧାରଣ ଲୋକ ଆମର ମଧ୍ୟ ସେତିକି ଦାୟିତ୍ୱ ରହିଛି। ଆମେ ମଧ୍ୟ ସଚେତନ ହେବା, ଯାହା ନଷ୍ଟ ହୋଇଛି ଆମେ ସମସ୍ତେ କିଭଳି ଗଛ ଲଗାଇବା ଆମର ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ରହିଛି। ତେବେ କଟକର ପରମହଂସ ପଞ୍ଚାୟତରୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜୟ ଦାସ, ସିଧାସଳଖ ଯିବା ଅଜୟଙ୍କ ପାଖକୁ। ବର୍ତ୍ତମାନ କଟକରେ କିଭଳି ରହିଛି ବାତ୍ୟା ଫୋନିର ଏକ ମାସ ପରେ ଚିତ୍ର, ଏବଂ ସ୍ଥିତିରେ କେତେ ଦୂର ସୁଧାର ଆସିପାରିଛି? ତ ଅଜୟ, ଆପଣଙ୍କ ପାଖକୁ ସିଧାସଳଖ ଯିବାକୁ ଚାହିଁବି।
आपण अछंती कटकर परमहंस पंचायत रे तो जेहेतु देखबे कि परमहंस पंचायत रे मध्ये व्यापक क्षयक्षति होइतिला तो मासे परे स्थिति रे कोन सब सुधार आसीछि देखु स्वागतिका आम कटक सहर तो स्थिति विभिन्न समय देखाई किंतु कटक सहर 20 किलोमीटर दूर को आम जो आसीचु एवं परमहंस पंचायत कथा गांव में अच्छु किंतु सेठी लोक माने सीधा सड़क आम पहुंचा पर अभियोग कर क्षयति जहां किंतु पाखे कौन प्रकार से सहायता सहयोग वर्तमान पर्यंत जमी इनक्वारी कथ पचारे प्रवीण को से कथा प्रसंग उठाऊ मो पाखे किसी अति साधारण लोक अच्छा जो मैंने दिनमजुरी कहतु खटिकी चलती कहतु कि बुद्धिजीवी अच्छा समस्त गोटे कथा कारण परिसर को देखिले आम जो अच्छू से तो खिन्नभिन हो गुड़िक एपर्यंत पड़ी चार स्पष्ट भाव बारी हो बात्यार प्रभाव एटी जदिओ सड़खी सारे गुड़िकमें सड़खी ना ये अंचल सड़खी एवं भंगा गछगुड़िक ठा ठा हो ढड़ा होती जो डागुड़िक पड़ा कथा पड़ती जो गच बर्तमान ये अंचल केवल वृक्ष राज भरी होता बर्तमान केवल खरा दाऊ लोक मैंने सीझुं घरगुड़िक जार का भा जो मैंने छपर घर सबुगुड़ भांगी जाइर मुख्य अभियोग हूँ से पांचश टा पाई कि पलिथिन ना कि अन्य सहायता लोक मान मुहर से कथा शुणा कहना अभियोग करने कथा कहवाई बहुत समय है अच्छा आपण आरंभ करी फनी को गोटे मस है लोक मैंने सब सहायता सहायता पाइले ना ना किसी पाई ना अच्छा कौन के स्थिति कौन पाई किसी मैंने खाली पलिथिन दबाई दे इनक्वारी करेंगे देखा कहले आपर योग्यता ना अच्छा लोक मान केवल चाउल कौन कहते जीवु चेकिंग चेकिंग आसोग रही सर मो ना रजनीकांत मल्लिक मो बापा ना कृष्णचंद्र मल्लिक सर 15 नंबर वार्ड सर मो घर संपूर्ण उड़ी जाइए एपर्त सर आज की चेकिंग करने को भी आसुना ना कहीं भी देखा आसुना आज्ञा से पांचशी टाइम पाई से चाउल गंटा पाई एवं मो पा छुआ से खराब वर्षा पड़ रही है आपर घर कि स्थित रही बर्तमान आम तो सब भांगी जाए कोठ घर रही ठाकुर घर आम कौन आम उपाय अच्छे अच्छा कमी कर सजाड़ आठ दस दिन पर वर्षा आस घर दुआ भांगी रही कौन कहते अच्छा मां केमती कोन कोन स्थिति हैरान केमती हो खाली से 500 टका चावल 5 किलो ने गा मुंड पिछा पाई ता थोड़ा किछ नै अच्छा घर छपर घर तो भांगी मुंगी पूरा पड़ी छ ठाकुर घरे रहउ छ अच्छा आ वर्षा आसलानी वर्षा आसलानी कोन केमती करिवो आ कोन करिवो पॉलिथिन कथा कहि छथि आरआई की का हां आरआई कहि छ कोन मां कोन मोर तो घर द्वार सब भांगी पड़ी छ आ ए पर्यंत मु हैरान हो छ बहुत आ से चावल 5 किलो ने खा पाई छ आ टका 500 पाई छ ती आ अच्छा घर केमती वर्षा आसीगलानी रहिबो केमती पॉलिथिन फॉलिथिन किछ सहायता मिलिनी से पॉलिथिन को देसिंदी से खंड को पकई के रहिछु सेमती आउ अच्छा भाईना एठी कोन पूरा गांर अवस्था केमती गांर अवस्था त आपण माने देखुसन आम अवस्था सिना देखिले हो जो आरआई आइथले रिपोर्ट गरे से कहले छात घर भांगीथले तांको सहायता मिलो चाळ घर न कोनोसी प्रमाण नै अच्छा किसी इनक्वारी फिन आरंभ इनक्वारी आम कर तो लिस्ट ना ना आम जाए आरआई अफिस द्वितीय थर लिस्ट सब देखु से कहे आम इनक्वारी हम आम कौन जगी बस तो तीन मस पर्यटन अच्छा क्षय क्षति जो है के लोक मान सहायता मिल लोक मैंने सीधा कहते कि अल्प 500 टाइम आज्ञा मला मणी सब के पक रखे आसिक मसे दि दिन एपर्त पलिथिन खंडे मिलला ना कौन आशा कर आमे आशा करछु पलथिन आउ किछि सहायता मिलले आमे उपकृत हो अच्छा बुद्धिजीवी हिसाब रे आपनकर मत कोने पंचायत रे तो बहुत नष्ट भ्रष्ट होईछि लोक माने किछि पाइ नांदी हमर कथा कहिया कथा कोन बहुत जेन्युइन लोक अछंती जो माने कि झड़ी वर्षा रे जो अवस्था रे अछंती वर्तमान से मानकर प्रकृत इन्क्वायरी करा जाउ आरआई माने शीघ्र इन्क्वायरी करंतु एवं से माने जदि वर्षा पूर्वरु घर करिया किछि अनुमति मिलंता बा से माने घर करि रहंते बा जरी फरी मिलंता एवं तांकर प्रॉपर माने संपूर्ण रूपे जमी रही स्थायी भाव रही घर खंडे जगे दिजा निश्चिंत उपकृत हो पारे कारण आम चाउल दि जाए जो 500 टंका दबा कथा राशन कार्ड से दि जाए
କିନ୍ତୁ ଏଇ ଯୋଉ ପ୍ରପର ଇନକ୍ୱାରି କରି କିଛି ଲୋକ ରହିଯାଇଛନ୍ତି ସେମାନଙ୍କ ପାଖରେ ଇନକ୍ୱାରି ପହଞ୍ଚି ପାରିନାହିଁ। ସେମାନଙ୍କର ପ୍ରପର ଇନକ୍ୱାରି କରାଯାଉ ଏବଂ ସେମାନଙ୍କୁ ପ୍ରକୃତ ହିତାଧିକାରୀଙ୍କୁ ସେମାନଙ୍କୁ ଘର ଖଣ୍ଡେ ଯୋଗାଇ ଦେବାର ସୁବିଧା କରାଗଲେ ନିଶ୍ଚିତ ରୂପେ ସେମାନେ ଉପକୃତ ହେବେ। କରେଣ୍ଟ କେବେ ଆସିଲା କ'ଣ? କରେଣ୍ଟ ଆମର ନିଶ୍ଚିନ୍ତ 22 ଦିନ ପରେ ଆସିଲା ଆମ ରିପୋର୍ଟକୁ। 22 ଦିନ ପରେ ଆସିଲା ପରେ ମଧ୍ୟ ସେ ଯିବା ଆସିବା ଲାଇନ୍ର ଚାଲିଛି। ତେଣୁକରି 22 ଦିନ ପରେ ମଧ୍ୟ ଏବଂ ପିଲାମାନଙ୍କର ସମସ୍ତଙ୍କ ସହଯୋଗ ଫଳରେ ଏଇ ଜିନିଷଟା ହୋଇପାରିଛି। ଆରଆଇଙ୍କ ସହିତ ମଧ୍ୟ କଥା ହେଇଥିଲୁ। ଆରଆଇ କହିଛନ୍ତି ଯେ ହଁ ନିଶ୍ଚିନ୍ତ ରୂପେ ତୁରନ୍ତ ସେମାନଙ୍କର ଇନକ୍ୱାରି କରାଯିବ, କିନ୍ତୁ ସରକାରୀ ସ୍ତରରେ ଯଦି ସେଟା ଇନକ୍ୱାରି ଶୀଘ୍ର କରାଯାଇ ପାରନ୍ତା, କାରଣ ବର୍ଷା ଆଉ ଅଳ୍ପ ଦିନ ପରେ ଆମର 10 ତାରିଖ ବର୍ଷା ଆସିଯିବ ନା। ବର୍ଷା ଆସିଗଲା ପରେ ଇନକ୍ୱାରିରେ ମଧ୍ୟ ଅବ୍ୟବସ୍ଥା ରହିବ ଏବଂ ଲୋକମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ସେଟା ତୁରନ୍ତ କରାଗଲେ ଲୋକମାନେ ଯେମିତି ଉପକୃତ ହୋଇପାରିବେ। ଆଉ କେତେ ଦିନ ଆଉ ଆମର ତ ଆଉ କିଛି ନାହିଁ, ଆମେ କ'ଣ କରିବା? ଯେତେ ଦିନ ସେମିତି ରହିଥିବୁ ଆଉ କ'ଣ କରିବୁ? ଯଦି କିଛି ମିଳିବ ତାହେଲେ ଆମେ କିଛି ଯୋଗାଡ଼ କରିବୁ ନହେଲେ। ଲୋକମାନଙ୍କୁ ମୁହଁକୁ ଦେଖିଲେ ବା ଲୋକମାନଙ୍କର କଥା ଦେଖିଲେ ନିଶ୍ଚିତ ଭାବରେ ବାରି ହେଉଛି। ଅତି ସାଧାରଣ ଲୋକମାନେ ମାଉସୀଙ୍କ କଥା କୁହନ୍ତୁ, ମୌସୁକା କଥା କୁହନ୍ତୁ, ଏ ଭଦ୍ରଲୋକଙ୍କ କଥା କୁହନ୍ତୁ, ସମସ୍ତେ ସେମାନେ ହଇରାଣ ହେଇକି ଶୁଣିକି ଏଠିକି ଆସିଛନ୍ତି ଯେ ଗଣମାଧ୍ୟମ ପ୍ରତିନିଧି ଆସିଛନ୍ତି, ତାଙ୍କର ସହାୟତା ମାସକ କାଳ ଦୌଡ଼ି ଦୌଡ଼ି ସେମାନେ ପାଉନାହାନ୍ତି। କାଳେ ଗଣମାଧ୍ୟମ ଦ୍ୱାରା କିଛି କହିଲେ କାହାର ସୁଫଳ ମିଳିବ, ସେଥିପାଇଁ ସେମାନେ ଚିନ୍ତା କରିକି ଆମ ପାଖକୁ କାମଧନ୍ଦା ଛାଡ଼ିକି ସ୍ୱାଗତିକ ଦୌଡ଼ିକି ଆସିଛନ୍ତି। କିନ୍ତୁ ତାଙ୍କ କଥାରୁ ଗୋଟିଏ କଥା ସ୍ପଷ୍ଟ ଭାବରେ ବାରି ହେଉଛି ଯେ ଇନକ୍ୱାରି ତାଙ୍କ ପାଖରେ ସଠିକ୍ ଭାବରେ ପହଞ୍ଚିନି। କଟକର ଜିଲ୍ଲାପାଳ କୁହନ୍ତୁ, କଟକର ଏ ଅଞ୍ଚଳର ଆରଆଇ କୁହନ୍ତୁ, ବିଡିଓ କୁହନ୍ତୁ, ସମସ୍ତେ କେବଳ ଯାହା ଇନକ୍ୱାରି କରିଛନ୍ତି ତାଙ୍କ ମତରେ ଅଭିଯୋଗ କରୁଛନ୍ତି ସେମାନେ ଉପର ଠାଉରିଆ। ଆଂଶିକ କ୍ଷତି କୋଉଠି ଦର୍ଶାଯାଇଛି, ବିଶେଷ କ୍ଷତି ହେଇନାହିଁ ବୋଲି କୋଉଠି ଦର୍ଶାଯାଇଛି, ଯାହାଫଳରେ ସେମାନେ କୌଣସି ପ୍ରକାର ବିଶେଷ ସହାୟତା ପାଉନଥିବା କଥା ନିଜ ମୁହଁରେ ଅଭିଯୋଗ କରୁଛନ୍ତି। ଏକଥା ସେମାନେ ମାନୁଛନ୍ତି ଯେ 500 ଟଙ୍କା ସେମାନେ ପାଇଛନ୍ତି ଏବଂ ଭତ୍ତା ମଧ୍ୟ ପାଇଛନ୍ତି। ଯୋଉ ଲୋକମାନଙ୍କର ଘର ଭାଙ୍ଗି ଯାଇଛି ତା ପାଇଁ ଏ ଗୋଟେ ସମୁଦ୍ରକୁ ଶଙ୍ଖେ। ଆମେ ଆଶା କରୁଛୁ ଯେଭଳି ଭାବରେ ଯୋଉ କ୍ଷୟକ୍ଷତି ହୋଇଛି ଲୋକମାନେ ବର୍ତ୍ତମାନ ଗୋଟେ ଦୁଃଖରେ ଜୀବନଯାପନ କରୁଛନ୍ତି। ଆଗକୁ ଯେହେତୁ ବର୍ଷା ଆସିବ ତ ବର୍ଷା ଋତୁ ଲୋକମାନଙ୍କ କିଭଳି ଭାବରେ ରହିବେ ସେମାନେ ସେ ନେଇ ଚିନ୍ତାରେ ଆମେ ଆଶା କରୁଛୁ ପ୍ରଶାସନ ଏ ଦିଗରେ ତୁରନ୍ତ ଦୃଷ୍ଟି ଦେଉ ଏବଂ ଗୋଟେ ସଠିକ୍ ଇନକ୍ୱାରି କରାଯାଉ ଏବଂ ପ୍ରକୃତ ଇନକ୍ୱାରି ହେଲେ ପ୍ରକୃତରେ ଯାହାର କ୍ଷୟକ୍ଷତି ହୋଇଛି ସେମାନଙ୍କୁ ନିଶ୍ଚିତ ଭାବରେ କ୍ଷତିପୂରଣ ମିଳିପାରିବ ଏବଂ ପ୍ରଶାସନ ଏ ଦିଗରେ ତୁରନ୍ତ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ତମାମ ସୂଚନା ପାଇଁ। ତେବେ ଖୋର୍ଦ୍ଧାରେ ମଧ୍ୟ ସେହି ସମାନ ଚିତ୍ର ଦେଖିବାକୁ ମିଳିଛି। ଖୋର୍ଦ୍ଧା ଜଟଣୀରେ ଫୋନିକୁ ମାସେ ପୂରିଥିଲେ ବି ବିପନ୍ନଙ୍କ ନିକଟରେ ସରକାରୀ ସହାୟତା ପହଞ୍ଚି ନଥିବା ମଧ୍ୟ ଅଭିଯୋଗ। ଜଟଣୀର ଛଣଘର ପଞ୍ଚାୟତବାସୀ ଏବେ ବି ପଲିଥିନ୍ ତଳେ ଜୀବନ ବିତାଉଛନ୍ତି, ପଲିଥିନ୍ ମଧ୍ୟ ନଷ୍ଟ ହୋଇଥିବା ଅଭିଯୋଗ କରିଛନ୍ତି ଲୋକେ। ଏନେଇ ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସନ୍ତୋଷ କୁମାର ବାରିକ। ବାତ୍ୟା ଫୋନିକୁ ମାସେ ପରେ ବିତିଛି, ତଥାପି ବାତ୍ୟା ବିପନ୍ନଙ୍କ ପାଖରେ ଏପର୍ଯ୍ୟନ୍ତ ସରକାରୀ ସହାୟତା ମିଳିନଥିବାର ଅଭିଯୋଗ କରିଛନ୍ତି। ଆମେ ଅଛୁ ଜଟଣୀ ବ୍ଲକର ଛଣଘର ପଞ୍ଚାୟତରେ। ଛଣଘର ପଞ୍ଚାୟତର ଦଳିତ ସାହିରେ ଅଛୁ, ଯେଉଁଠି ଅନେକ ଗୃହିଣୀ ଅଛନ୍ତି ଯେଉଁମାନେ କି ମାସେ ହେବ ସେମାନଙ୍କର ଚାଳରେ ଛପର ନାହିଁ ଏବଂ ଯେଉଁ ଜରିଖଣ୍ଡକ ମିଳିଥିଲା ସରକାରଙ୍କ ପକ୍ଷରୁ ତାହା ମଧ୍ୟ ଅତି ନିମ୍ନମାନର ହୋଇଥିବାରୁ ସେସବୁ ଛିଡ଼ି ଯାଇଛି କାଳବୈଶାଖୀରେ। କେମିତି ଦୁର୍ବିସହ ଜୀବନ ବିତାଉଛନ୍ତି ଆସନ୍ତୁ ସିଧାସଳଖ ପଚାରି ବୁଝିବା, କ'ଣ କହିବେ ମାସେ ହେଲାଣି ବାତ୍ୟା ବିତିବାର, କେମିତି ଆପଣ ଚଳୁଛନ୍ତି? ବହୁତ ଅସୁବିଧା ହେଉଛି ଆମକୁ। ସରକାରୀ ଜରି ଯେଉଁ ଖଣ୍ଡେ ଦେଇଥିଲେ ସିଏ ଫାଳେ ଫାଳେ ଜରି ପଡ଼ିଛି ଆଉ ଫାଳେ ଫାଳେ ପଡ଼ିନି। ଆଉ ସରକାରୀ ଅନୁରୋଧ କରୁଛୁ, ଆମ ଘର ଦ୍ୱାର ବାତ୍ୟାରେ ଆମର ଭାଙ୍ଗି ତୁଟି ଯାଇଛି, ଅନୁରୋଧ କରୁଛୁ ଶୀଘ୍ର ସରକାର ଆମକୁ ଘର ପ୍ରଦାନ କରନ୍ତୁ, ଘର ଦିଅନ୍ତୁ। ଆମ ବହୁତ ଅସୁବିଧା, ପିଲା ଛୁଆ ଖାଇବାକୁ ହଇରାଣ ହେଉଛି, ଶୋଇବାକୁ ହଇରାଣ ହେଉଛି, ଚଳିବାକୁ ହଇରାଣ ହେଉଛୁ, ଆମେ ବହୁତ ଅସୁବିଧାରେ ଅଛୁ। ସରକାରଙ୍କୁ ଅନୁରୋଧ କରୁଛୁ ଶୀଘ୍ର ସରକାର ଆମକୁ ଏ ଯୋଜନା ଘର ଦ୍ୱାର ଦିଅନ୍ତୁ, ଆମେ ଚଳିବୁ ପିଲା ଛୁଆ ଧରିକି, କାହିଁକିନା ବାହାରେ ପଡ଼ିକି ଭଗତ ଘର ବାରଣ୍ଡା କାହା ଗାଁ ଦାଣ୍ଡ ଏମିତି ଆମେ ସବୁ ପଡ଼ିକି ରହିଛୁ। ଆଉ କ'ଣ ସବୁ ଅସୁବିଧା ହେଉଛି? ଆମର ବହୁତ କିଛି ଅସୁବିଧା ହେଉଛି, ଘର ଦ୍ୱାର ଏମିତି ଭାଙ୍ଗି ତୁଟି ଯାଇଛି, ଜରି ବି ରହୁନାହିଁ ଥାକୁନି, ଆମେ ସେମିତି ମେଲାରେ ପଡ଼ିଛୁ, ଖାଇବା ପିଇବା ବି ତ ଅସୁବିଧା ହେଉଛି, ଲାଇନ୍ ନାହିଁ, ଏମିତି ସବୁ ଅସୁବିଧାରେ ପଡ଼ିଛୁ। ଆଉ ପଇସାପତ୍ର ଏପର୍ଯ୍ୟନ୍ତ ଆମକୁ କିଛି ମିଳିନି, ସହିତା ଛୋଟ ପିଲା ବହୁତ ହଇରାଣ ହେଉଛନ୍ତି, ଆଉ କ'ଣ କହିବି ସେତିକି ରହୁଛି। ବାସଗୃହ ଯେଉଁ ଭାଙ୍ଗି ଯାଇଛି ସେଥିପାଇଁ ସେମାନେ ଅନେକ ପ୍ରକାର ଅସୁବିଧା ହେଉଛି, କ'ଣ କହିବେ କେତେ ହଇରାଣ ହେଉଛନ୍ତି ଆପଣମାନେ ଚଳିବା ପାଇଁ? ମାସେ ହେଲାଣି ଯେଉଁ ବାତ୍ୟା ଭାଙ୍ଗିଲା ପରେ ଘର ଭାଙ୍ଗିଲା ପରେ ମାସେ ହେଲା ତ ଘର ଦ୍ୱାର ସବୁ ଭାଙ୍ଗି ଯାଇଛି, ଆମେ ସବୁ ଅସୁବିଧା ହେଉଛୁ, କିଛି ଆମକୁ ମିଳୁନାହିଁ ଆଉ କ'ଣ କହିବି। ଦୁନିଆ ଗାଁ ଗାଁ କି ସବୁ କିଛି ମିଳୁଛି, ଚୁଡ଼ା ଚାଉଳ ଚିନି ସବୁ ମିଳୁଛି, ଗୋରୁ ଗାଈ ଗାଦିକିରି ମିଳୁଛି, ଆମର କୁସୁମାରୀ ଛଣର ପଞ୍ଚାୟତରେ ଆମ ହରଦମ ସାହି କିଛି ମିଳୁନାହିଁ। ଖଣ୍ଡେ ଖଣ୍ଡେ ଚଦର ଦେଇଥିଲେ ପକେଇବାକୁ ଯେ ସେ ଚଦର ସବୁ ଚିରା, ଆମ ଘରଦ୍ୱାର କାନ୍ଥବାଡ଼ ଭଙ୍ଗା, ଆମେ ଏତେ ଆପତ୍ତି ଅଯୋଗ କରୁଛୁ ସର୍ବପ୍ରଥମେ ଯାଉଛୁ, ସେ ଆମ କଥା ଶୁଣୁନାହାନ୍ତି, କିଛି ଆମକୁ ଦେଉନାହାନ୍ତି। ବାରଣ୍ଡାରେ ଶୋଇଲୁ,
ଆଉ ଆମକୁ କେହି ଆସିକି ଦେଖିଲେନି। ତାପରେ ଆମେ ହଇରାଣ ହଟରେ ରହିଲୁ। ଆଉ ଆଉ ଗୋଟେ ଗୋଟେ ଜରି ମିଳିଲା ପଛରେ ସେ ଜରି ତ ଚିରିଗଲା, ଆଉ ଘର ଦ୍ୱାର ଯେଉଁ ମେଲାକୁ ସେଇ ମେଲା, ଆଉ ଗୋଟେ ମହଣବତୀ ବି ଆମକୁ ଦେଲେନି। ଏଇଭଳିଆ ଅସୁବିଧା ଆମେ ହରିଜନ ସାହିରେ ପଡ଼ିଛୁ। ଆଉ ଯେମିତି ଶୁଣୁଥିଲେ କି ବିଭିନ୍ନ ପ୍ରକାର ସମସ୍ୟା ରହିଛି ଏବଂ ସେମାନଙ୍କ ପାଖରେ ସରକାରୀ ସହାୟତା ମିଳିନଥିବାର ଅଭିଯୋଗ ହୋଇଛି, ଏପର୍ଯ୍ୟନ୍ତ ମଧ୍ୟ ଘର ଭାଙ୍ଗିକି ରହିଛି ଏବଂ ସେମାନେ ଯେଉଁ ଘର ତିଆରି କରିବା ପାଇଁ ସେମାନଙ୍କ ପାଖରେ ଆର୍ଥିକ ସମ୍ବଳ ନାହିଁ ଏବଂ ସେମାନେ ଏକ ପ୍ରକାର ଭାଙ୍ଗି ପଡ଼ିଛନ୍ତି ବାତ୍ୟା ଫନି ପରେ। ସେମାନଙ୍କ ପାଖରେ ସରକାରୀ ସହାୟତା ପହଞ୍ଚିବା ପାଇଁ ସେମାନେ ଦାବି କରିଛନ୍ତି। ଆଉ କିଛି ଗୃହିଣୀ ଅଛନ୍ତି, ପଚାରି ବୁଝିବା କ'ଣ କହିବେ, କ'ଣ ଅସୁବିଧା ମା ରହିଛି, କାହିଁକି ଆପଣ ମାସେ ହେଲା କେମିତି ଚଳୁଛନ୍ତି? କିଛି ଘର ନାହିଁ, ଦୁଆର ନାହିଁ, କିଛି ନାହିଁ, ସବୁ ଭାଙ୍ଗିକିରି ପଡ଼ିଛି। ଆଉ ହେଇଛି ପଇସା ପତ୍ର ନାହିଁ, କିଛି ନାହିଁ, ମୁଁ ମେଲାରେ ପଡ଼ିଛି। କୁଣିଆ ଘରୁ ଗୋଟିଏ ଜରି ଆଣିକି ଫାଡ଼କେ ପକେଇକିରି ଅଛି, ମୁଁ ଯାଇ ଡେଲାଙ୍କରୁ ଜରି ଆଣିକି ପକେଇଛି। ଆଉ ତ ଖାଇବା ପିଇବାକୁ ନାହିଁ, ଆମର ତ କେହି ନାହାନ୍ତି, କେହି ତ ବନ୍ଦ, ଆମେ ବସିମା ନାଚୁଣୀ ଯୋଡ଼ି। ଆଉ ପାଞ୍ଚ ଛଅ ଜଣ ପରିବାର ମୋ ବଖରାଏ ଘର ଘର ଭାଙ୍ଗି ଯାଇଛି ବାତ୍ୟାରେ। କିଛି ବି ସରକାର ସାହାଯ୍ୟ କିଛି କରିନାହାନ୍ତି କି କିଛି ବି ସାହାଯ୍ୟ କରିନାହାନ୍ତି। ଆଉ ଛଅ ଜଣ ପରିବାର ମେଲାରେ ଧରିକି ପଡ଼ିଛି। ସେଇ ଚାଳ ଘର ଭାଙ୍ଗି ଯାଇଥିଲା, ଜରି ପକେଇଛି। ଏଇ ଯେଉଁ ବାତ୍ୟାରେ ପୁଣି ବର୍ଷା ହେଲା ପଛରେ ଜରି ଉଡ଼େଇ ନେଇଯାଇଛି। ଆଉ ସାର ସରକାର କ'ଣ କଲେ ଆପଣଙ୍କର କ'ଣ ହବ ବୋଲି ସରକାର ଆମକୁ କିଛି ଦେଉନାହାନ୍ତି। ଆଉ ହଁ ଘରଟିଏ ଦେବେ ନିହାତି ଭାବରେ ଘର ପାଇଁକା ଦାବି କରୁଛନ୍ତି। ଯେଉଁ ଘର ବାସଗୃହ ଗୋଟିଏ ଥିଲା, କେଉଁ ପରିବାରରେ ଛଅ ଜଣ, କେଉଁ ପରିବାରରେ ପାଞ୍ଚ ଜଣ କୁଟୁମ୍ବ ଧରି ସେମାନେ ପ୍ରତିପୋଷଣ କରୁଥିଲେ, ସେଇ ଘରେ ବାସ କରୁଥିଲେ, ସେ ଘର ଖଣ୍ଡିକ ଭାଙ୍ଗି ଯାଇଛି, ଯାହାଫଳରେ କି ସେମାନେ ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପଟେ ଅସହ୍ୟ ତାତି ଏବଂ କାଳବୈଶାଖୀର ପ୍ରକୋପ, ଏମିତି ଭିତରେ ସନ୍ଧି ହୋଇ ପଡ଼ିଛନ୍ତି ବାତ୍ୟା ବିପନ୍ନ। ଆଶା କରିବା ସରକାରୀ ସହାୟତା ନିହାତି ଭାବରେ ଏମାନଙ୍କୁ ଜରୁରୀ ଏବଂ ସରକାର ଏମାନଙ୍କର କ୍ଷତିପୂରଣ ଦେବେ ଏବଂ ସଠିକ୍ ସର୍ଭେ କରି ଏମାନଙ୍କ ପାଖରେ ବାସଗୃହ ଖଣ୍ଡିଏ ଯୋଗାଇ ଦେବେ। ଜଟଣୀ ଛଣଘରରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ। ହେଉଛି ଆପଣ ଦେଖୁଥିଲେ ଜଟଣୀର ଚିତ୍ର, କିଭଳି ଭାବରେ ଲୋକମାନେ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି ଏବଂ ଯେଉଁ ପଲିଥିନ୍ ମଧ୍ୟ ଦିଆଯାଇଥିଲା ତାହା ମଧ୍ୟ ଚିରିଗଲାଣି। ଅତି ଦୁର୍ଦିନ ଭିତରେ ସେମାନେ ଜୀବନ ବିତାଉଛନ୍ତି। ସେ ତ ସୁନ୍ଦର ଆପଣ ଶୁଣୁଥିଲେ କଟକର ଏବଂ ଜଟଣୀର ଚିତ୍ର ଆପଣ ଦେଖୁଥିଲେ, କିଭଳି ଲୋକମାନଙ୍କର ଅବସ୍ଥା ରହିଛି ବାତ୍ୟାର ମାସେ ପରେ ବି। ଆମେ ଯଦି ସରକାରୀ ରିପୋର୍ଟ ଅନୁସାରେ କହିବା କି 5,08,467 ଘର ଉଜୁଡ଼ି ଯାଇଛି ବା ନଷ୍ଟ ହୋଇଯାଇଛି, ସରକାର ଗୋଟେପଟେ କ୍ଷତିପୂରଣ ପାଇଁ ଘୋଷଣା କଲେ, କିନ୍ତୁ ଅନ୍ୟପଟେ ଦେଖିବା କି ଏ ଯାଏ କେଉଁଠି ଘର ଭଙ୍ଗା ସର୍ଭେ କରାଯାଇନି। ତ ଆଉ ଯେଉଁଠି ଇନକ୍ୱାରି କରାଯାଉଛି ସେଠି ସଠିକ୍ ଭାବରେ ଇନକ୍ୱାରି କରାଯାଉନାହିଁ, ଅର୍ଥାତ୍ ଯାହାର କ୍ଷୟକ୍ଷତି ହେଉଛି ତାଙ୍କୁ ମନା କରାଯାଉଛି କି ତୁମକୁ କ୍ଷତିପୂରଣ ଦିଆଯିବ ନାହିଁ। ଯେମିତି କଟକର ଜଣେ ଲୋକ ଯେମିତି ପ୍ରତିକ୍ରିୟା ରଖିଲେ, ତ ଆପଣ କିଭଳି ଦେଖୁଛନ୍ତି ଏବଂ କ'ଣ କହିବାକୁ ଚାହିଁବେ? ଦେଖନ୍ତୁ ବାତ୍ୟା ପରେ ପରେ ଡ୍ୟାମେଜ୍ ଆସେସମେଣ୍ଟଟା ଗୋଟେ ଆହୁରି ଗୋଟେ ଚ୍ୟାଲେଞ୍ଜ, ଯେଉଁଗୁଡ଼ାକ ଜଣେ ଆର୍ଆଇ ତା ଟିମ୍ ନେଇକି କରିବା, ଆର୍ଆଇଙ୍କର ଟିମ୍ ନେଇକି ସେ ତାଙ୍କର କରିବା ଭାରି କଷ୍ଟକର ବ୍ୟାପାର। ସେଥିପାଇଁ ଗୋଟେ ଗ୍ରୁପ୍, 5-6 ଗ୍ରୁପ୍ ସରକାର ସେଇଭଳିଆ ଭାବରେ କରି ଗ୍ରୁପ୍ କରିକିରି ତାକୁ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ମଧ୍ୟ ଇଏ କନଫିଡେନ୍ସକୁ ନେଇକରି କରିବା ଦରକାର, ଯେଉଁଥିରେ ଆସେସମେଣ୍ଟଟା ଭଲ ହୋଇପାରିବ। ଏବଂ ଆମେ ଗୋଟେ ଏବେ ଜଷ୍ଟ ଟେକ୍ନୋଲୋଜି ବେସ୍ଡ ଆସେସମେଣ୍ଟ ଡ୍ରୋନ୍କୁ ୟୁଜ୍ କରିକିରି ଆମେ ଗୋଟେ ପାଇଲଟ୍ ବେସିସ୍ରେ ସରକାରଙ୍କୁ ଦେଖେଇଛୁ ଯେ ଅରକୁଦ ପୁରୀରେ ସେମାନେ ଯାଇକରି ଆମର ଡ୍ରୋନ୍ ମାଧ୍ୟମରେ ସେମାନେ ଆସେସମେଣ୍ଟ କଲେ। ଆସେସମେଣ୍ଟରେ ନଡ଼ିଆ ଗଛ ଏବଂ ଘର ଏଗୁଡ଼ାକ ପୁରା ଜଣାପଡ଼ିଲା, ଯେଉଁଗୁଡ଼ାକ ଫୁଲି ଡ୍ୟାମେଜ୍, ପାର୍ସିଆଲି ଡ୍ୟାମେଜ୍ ଯେତେ ସବୁ ଜଣାପଡ଼ିଲା ସେଇଟା ଆସେସମେଣ୍ଟ ହୋଇପାରିଲା। ଯେମିତି କ୍ୱିକ୍ ଆସେସମେଣ୍ଟ ହୋଇପାରିବ, ର୍ୟାପିଡ୍ ଆସେସମେଣ୍ଟ ହୋଇପାରିବ, ସେଥିପ୍ରତି ଧ୍ୟାନ ଦେବା ଦରକାର। କାରଣ ର୍ୟାପିଡ୍ ଆସେସମେଣ୍ଟ ଟିମ୍ ମଧ୍ୟ ସେଇଭଳିଆ ଭାବରେ କାପାସିଟି ବିଲ୍ଡିଂ ରହିବା ଆଙ୍କର ହେବା ଦରକାର ଟିମ୍ର। କାରଣ ଯେଉଁମାନେ ର୍ୟାପିଡ୍ ଆସେସମେଣ୍ଟ କରିବେ ତାଙ୍କର ମଧ୍ୟ ସେଇ କାପାସିଟି ନାହିଁ, ଏଇଟା ଗୁହାଳ ଘର ନେବୁ କି ଏଇଟା ଲୋକଙ୍କ ଘର ନେବୁ। ସାଧାରଣ ଲୋକଟିଏ ଛୋଟ ଘର କରିଛି ତାକୁ ଗୁହାଳ ଘରରେ ପକେଇ ଦେଉଛନ୍ତି, ତେଣୁ ଗୁହାଳ ଘରରେ 2,100 ଟଙ୍କା ତାକୁ ଦେଇଦେବେ, ଦେଇକି ତାଙ୍କ କାମ ସାରିଦେବେ। ଏଇଭଳିଆ ଭାବରେ ମୁଁ ଭାବୁଛି ସେମିତି ନକରି କିଛି ଟିମ୍ ରହନ୍ତେ, ଯେଉଁ ଟିମ୍କୁ ତାଙ୍କର କ୍ୟାପାସିଟି ବିଲ୍ଡିଂ କରାହୁଅନ୍ତା ଏବଂ ଆସେସମେଣ୍ଟ କେମିତି କରିବେ ସେ ମଧ୍ୟ ଜଣାଯାଆନ୍ତା, ଯାହାଫଳରେ ଆହୁରି ତ୍ୱରାନ୍ୱିତ ହୋଇପାରନ୍ତା। କିନ୍ତୁ 15 ମେ'ରୁ ଯେଭଳି ଭାବରେ ଯେଉଁ ସର୍ଭେ ଘର ଭଙ୍ଗା ସର୍ଭେ କାମ ଆରମ୍ଭ ହୋଇଛି, ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି କେବେ ସରିବ ଏଇ ଯେଉଁ ସର୍ଭେ କାମ, ତା ଛଡ଼ା ଯେଉଁମାନଙ୍କର କ୍ଷୟକ୍ଷତି ହୋଇଛି, ଯେଉଁ ହିତାଧିକାରୀ ଚିହ୍ନଟ ପ୍ରକ୍ରିୟା କେବେ ଶେଷ ହେବ, ତାହା ମଧ୍ୟ କାହାକୁ ହୁଏତ ବିଳମ୍ବିତ ହୋଇପାରେ ପ୍ରକ୍ରିୟା। ନିଶ୍ଚିତ ଭାବରେ ଏଇଟା ବିଳମ୍ବ ହେବ, କାରଣ ଜଣେ ଆର୍ଆଇଙ୍କୁ ଆମେ ଆଲୋଚନା କରୁଥିଲୁ ଆର୍ଆଇଙ୍କ ସହିତ, ସେ କହିଲେ ଲୋକ ବିଭିନ୍ନ ପ୍ରକାର, ମୁଁ ଜଣେ ଲୋକ, ମୋ ସହିତ ଆଉ ଜଣେ ଆସିଛନ୍ତି ତାଙ୍କ ସହିତ ସହଯୋଗ କରୁଛନ୍ତି,
କିନ୍ତୁ ଆମେ ଯାଇକିରି ଲୋକଙ୍କ ଘରେ ପହଞ୍ଚି ବୁଲିକିରି କରିବା ଆମ ପାଇଁ ବହୁତ କଷ୍ଟକର। ବର୍ଷା ଦିନ ଯେହେତୁ ଆସୁଛି, ଯେଉଁମାନେ ଗରିବ ଶ୍ରେଣୀର ଲୋକମାନେ ଯେଉଁମାନଙ୍କ ପାଇଁ ଖାଇବା ଦିନେ ଦୁଇ ମୁଠା ଖାଇବା ହିଁ ମୁସ୍କିଲ, ସେମାନେ କିଭଳି ଭାବରେ ଘର କରି ରହିବେ ବର୍ତ୍ତମାନ କେଉଁଠି, ଯେହେତୁ ଏବେ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ, ପାଣିପାଗ ବିଭାଗ ଗୋଟେ ପଟେ କହିଛି ମୌସୁମୀ, ତ ନିଶ୍ଚିତ ଭାବରେ ସେମାନଙ୍କର ଗୋଟେ ବର୍ତ୍ତମାନ କିଭଳି ଭାବରେ ରହିବେ ସେଇଟା ଗୋଟେ ବଡ଼ ପ୍ରଶ୍ନ। ଦେଖନ୍ତୁ, ଏଇ ମର୍ମରେ ମୁଁ କହିପାରେ ଯେ ଯେଉଁ ବର୍ତ୍ତମାନ ବର୍ଷା ଦିନ ଆସୁଛି, ସେଲ୍ଟର ବା ନିଜେ ନିଜ ଘର ସଜାଡ଼ିକି ରହିବା କଷ୍ଟକର ବ୍ୟାପାର, ତେଣୁ ଏଥିପାଇଁ ସରକାର ଟ୍ରାଞ୍ଜିଟ୍ ସେଲ୍ଟର କରିବା ଦରକାର। ଟ୍ରାଞ୍ଜିଟ୍ ସେଲ୍ଟରରେ ବର୍ତ୍ତମାନ ସମସ୍ତେ ରହି ବର୍ଷା ଦିନ କାଟି ନିଜ ନିଜର ଘରକୁ ସଜାଡ଼ିକିରି ଟ୍ରାଞ୍ଜିଟ୍ ସେଲ୍ଟର ନହେଲେ ହୋଇପାରିବ ନାହିଁ, ଏବଂ ଟ୍ରାଞ୍ଜିଟ୍ ସେଲ୍ଟର ପାଇଁ ମଧ୍ୟ ଗୋଟେ ନିଶ୍ଚିତ ଭାବରେ ତା ପାଇଁ ମଧ୍ୟ ବିଧିବଦ୍ଧ ଭାବରେ ଯୋଜନା ଦରକାର, ଏବଂ କେମିତି ଟ୍ରାଞ୍ଜିଟ୍ ସେଲ୍ଟର କରିବେ, କେଉଁଠି ରହିବେ ଲୋକମାନେ, ତା ପାଇଁ ସରକାର ଇମିଡ଼ିଏଟଲି ଘରେ ଘରେ ମାନେ ଯେଉଁ ପ୍ରତି ଗାଁରେ କେମିତି ଟ୍ରାଞ୍ଜିଟ୍ ସେଲ୍ଟର ହୋଇପାରିବ ସେଇଟାକୁ ଗୋଟେ ଦିଗ, ସେ ଦିଗ। ଆଉ ଯେଉଁ ସେଲ୍ଟରରେ ଅଛନ୍ତି ବର୍ତ୍ତମାନ ଘର ସଜାଡ଼ିବା ପର୍ଯ୍ୟନ୍ତ ସେ ସେଲ୍ଟରରେ ରହିବେ, ଏବଂ ତାକୁ ସେମାନଙ୍କୁ ମଧ୍ୟ ସରକାରଙ୍କ ତରଫରୁ କିଛି ରିଲିଫ ସାମଗ୍ରୀ ଦେବା ଦରକାର, ଯେଉଁଥିରେ କି ସେମାନେ ରହିକରି ସେଠି ନିଜ ଘର ସଜାଡ଼ି ପାରିବେ, ସେଇ ବ୍ୟବସ୍ଥା ରହିବା ଦରକାର। କାରଣ ଟ୍ରାଞ୍ଜିଟ୍ ସେଲ୍ଟରରେ ହିଁ ମୋର ଇଏ ହେଲା, ଯେ ସଜେସନ୍ ହେଲା ଯେ ଟ୍ରାଞ୍ଜିଟ୍ ସେଲ୍ଟର ମାଧ୍ୟମରେ ହିଁ କିଛି କରି ହୋଇପାରିବ, ତେଣୁ ଆକୁ ଯଦି ଅତିକ୍ରମ କରିବାକୁ ଚାହୁଁଛନ୍ତି, ଯେଉଁ ବର୍ଷା ଦିନକୁ ଅତିକ୍ରମ କରିବାକୁ ଚାହୁଁଛନ୍ତି, ଇମିଡ଼ିଏଟଲି ଟ୍ରାଞ୍ଜିଟ୍ ସେଲ୍ଟର ବିଭିନ୍ନ ଗାଁରେ ହେବା ଦରକାର, ଏବଂ ଯାହାଫଳରେ ଅନ୍ୟମାନେ ଯେଉଁମାନେ ବିଶେଷ କରି ଦୁର୍ବଳ ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକମାନେ ସେଥିରେ ରହିପାରିବେ, ଏବଂ ସେଥିରେ ପୁଣି ଦେଖାଯାଇପାରେ ଟ୍ରାଡ଼ିସନାଲ ଯେମିତି ଆମର କଲଚର ଅଛି, ଜାତିଭିତ୍ତିକ କଲଚର ରହିଛି, ତାକୁ ମଧ୍ୟ ଦେଖିକିରି ମଧ୍ୟ କାମ କରାଯାଇପାରେ। ଏତେ ପରିମାଣ ଯେଉଁ କ୍ଷୟକ୍ଷତି ହୋଇଛି, ଆପଣ ଲାଗୁନି ଗୃହ ନିର୍ମାଣ ବର୍ତ୍ତମାନ ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇପାରେ? ନିଶ୍ଚିତ ଭାବରେ ଗୃହ ନିର୍ମାଣ ଗୋଟେ ଚ୍ୟାଲେଞ୍ଜ, ସେଥିପାଇଁ ସୋସିଆଲ ହାଉସିଂର ଆବଶ୍ୟକତା ରହିଛି, ଯେଉଁଠି କମ୍ ଖର୍ଚ୍ଚରେ କେମିତି ଶୀଘ୍ର କରିପାରିବ ଏବଂ ତା'ର ଓନରସିପ୍ ଓନରମାନେ ନେଇପାରିବେ ସେଇଟା ମଧ୍ୟ ଆବଶ୍ୟକତା ରହିଛି। ଏବଂ ପରେ ନିଶ୍ଚିତ ଭାବରେ ଦେଖନ୍ତୁ, ପାଣି ଏପର୍ଯ୍ୟନ୍ତ ଡିକମ୍ପିଟାମିନେସନ ହେଇ, ସେଇଟା ଗୋଟେ ମଧ୍ୟ ଆଉ ଗୋଟେ ମୁଖ୍ୟ ସମସ୍ୟା ସେଇଟା ବର୍ଷା ଦିନେ ପୁଣି ସ୍କିନ୍ ଡିଜିଜ୍ ଠାରୁ ଆରମ୍ଭ କରି ବିଭିନ୍ନ ଜ୍ୱର ରୋଗରେ ପଡ଼ିବେ ନିଶ୍ଚିତ ଭାବରେ, ତେଣୁ ସେଇଟା ଗୋଟେ ଆହୁରି ଗୋଟେ ସାନିଟେସନ ହେଲ୍ଥ ହାଇଜିନ୍ ଇଏ ଆହୁରି ଗୋଟେ ସମସ୍ୟା ହେଇକରି ଉଭା ହେବ, ତେଣୁ ସେ ଦିଗରେ ମଧ୍ୟ ସରକାର ପଦକ୍ଷେପ ନେବା ଦରକାର। ସେଲ୍ଟର କେବଳ ନୁହେଁ, ଏତିକ ଏ ଯେଉଁ ହାଇଜିନ୍ ହେଲ୍ଥ ସାନିଟେସନ ତାକୁ ଆଖି ଆଗରେ ରଖିକରି କେମିତି ଟ୍ରାଞ୍ଜିଟ୍ ସେଲ୍ଟର ମାଧ୍ୟମରେ ଲୋକମାନେ ତାଙ୍କର ଠିକ୍ ଭାବରେ ରହିପାରିବେ ସେ କଥାଟା ଦେଖିବା ଦରକାର। ଇଏ ହେଉଛି ପ୍ରକୃତରେ ଆଉ ଗୋଟେ ମଧ୍ୟ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଯେହେତୁ ଏତେ ପରିମାଣର କ୍ଷୟକ୍ଷତି ହୋଇଛି କିନ୍ତୁ ଯେଉଁମାନଙ୍କ ଘର ମଧ୍ୟ ନଷ୍ଟ ହୋଇଯାଇଛି, ତ ଏଇଟା ମଧ୍ୟ ଗୋଟେ ସରକାରଙ୍କ ପାଇଁ ରହିବ, ତାକୁ ଚିହ୍ନଟ ପ୍ରକ୍ରିୟା ହୁଏତ ଆରମ୍ଭ ହେଲାଣି ସର୍ଭେ କାମ, କିନ୍ତୁ ବିଳମ୍ବିତ ହୋଇପାରେ ପ୍ରକ୍ରିୟା, ତ ଗୃହ ନିର୍ମାଣ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ପ୍ରକୃତରେ କ'ଣ ସବୁ କ୍ଷୟକ୍ଷତି ହୋଇଛି ବିସ୍ତୃତ ଭାବେ ଜାଣିବା, ମୋର ସହଯୋଗୀ ରହିବେ ନିହାରକାନ୍ତ ରହିବେ ଏବଂ ସମ୍ପୂର୍ଣ୍ଣ ତଥ୍ୟ ଦେବେ ବାତ୍ୟା ଫୋନିରେ ପ୍ରକୃତରେ କେଉଁ ବିଭାଗରେ କେତେ କ'ଣ ସବୁ କ୍ଷୟକ୍ଷତି ହୋଇଛି ସେ ସମ୍ପର୍କରେ ଜାଣିବା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା, ଛୋଟ ବ୍ରେକ୍।